Tapta Kanchana Gaurangi Radhe Vrindavaneshwari Vishwanasate Devi Pranamami Hari Priya Vancha Kalpatarubhyascha Kripa Sindhubhyascha Patitanang Pavanebhyo Vaishnavebhyo Namo Namah Namo Mahavadanaya Krishna Prema Pradayate Krishnaya Krishna Chaitanya Namne Gaurati Se Nama Jai Sri Krishna Chaitanya Prabhu Nityananda Sri Advaita Gadara Sri Vasadi Gaura Bhakta Vrinda Hare Krishna, Krishna Krishna, Hare Hare, Hare Rama, Rama Rama, Hare Hare, Hare Krishna, Krishna Krishna, Hare Hare, Hare Rama, Rama Rama, Hare Hare, Hare Krishna. Krishna, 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 Hare Hare, Hare Rama, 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 Hare Hare. Namo Om Vishnupadaya, Krishna Prasthaya Bhutale, Srimate Bhaktivedanta Swami Niti Namine. Namaste Saraswate Deve Gauravani Pracharine Nirvishesha Sunyavadi Paschatyadesatarine. Aaj ethare upasthita Bhakta Sajjana Vrinda va Matri Vrinda Adi Antarashtriya Sri Krishna Bhavanamrita Sanghara संस्थापक आचार्य श्री श्रीमद एसी भक्ति वेदांत स्वामी प्रभुपाद महाराजंकर शुभ आविर्भाव तिथि आम गत काली परम पुरुष भगवान श्रीकृष्णंकर आविर्भाव उत्सव पालन करथिले एवं आज प्रकृत पक्षे नंद महाराजंकर भवनरे नंद उत्सव अनुष्ठित होता भगवान कृष्णंकर आविर्भाव रे समस्त ब्रजवासी माने आनंद रे समाने नृत्य करथिले एवं समग्र ब्रज विभिन्न साज सज्जा रे सज्जित होता तेबे जेतेबेले भगवान श्री कृष्णंकर जन्म महोत्सव पालित होउछि ए नंद उत्सव दिन ठीक सही दिन भगवान श्रीकृष्णंकर परम भक्त श्री भक्ति वेदांत स्वामी प्रभुपाद महाराज ए नंद उत्सव दिन आविर्भूत होते 1896 मसीह रे कलिकता शहर रे तंगर आविर्भाव होता एवं एक वैष्णव परिवार रे से जन्म ग्रहण करते तेणु बाल्यकाल वैष्णव रीतिनीति संबंध में से अवगत थे जेतेबेले से पाठ पढ़ा गले स्कूल कॉलेज रे अध्ययन कले से
ପ୍ରଭୁପାଦଙ୍କର ସେତେବେଳର ନାମ ଥିଲା ଅଭୟ ଚରଣ ଦେ। ତେଣୁ ତାଙ୍କର ପିତାଙ୍କର କିଛି ବନ୍ଧୁ ଅଭୟ ଚରଣ ଦେ ଜଣେ ବୁଦ୍ଧିମାନ ବ୍ୟକ୍ତି ଏକଥା ଦର୍ଶନ କରି ତାଙ୍କ ପିତାଙ୍କର କିଛି ବନ୍ଧୁ ତାଙ୍କର ପିତାଙ୍କୁ କହିଥିଲେ ଗୌରମୋହନ ଦେଙ୍କୁ ଯେ ତୁମର ପୁତ୍ର ବହୁତ ବୁଦ୍ଧିମାନ ତୁମେ ତାକୁ ଇଂଲଣ୍ଡ ପଠାଅ ସେଠାରେ ସେ ବାରିଷ୍ଟରୀ ପଢ଼ନ୍ତୁ ଏବଂ ବାରିଷ୍ଟରୀ ପଢ଼ି ସେ ଓକିଲାତି କରନ୍ତୁ ନିଶ୍ଚିତ ଭାବରେ ସେତେବେଳେ ଭାରତରୁ ଯଦି କେହି ବାହାରକୁ ବିଦେଶକୁ ଯାଉଥିଲେ ତାହା ସମସ୍ତଙ୍କ ପାଇଁ ସମ୍ମାନର ବିଷୟ ଥିଲା ଯେ ଜଣେ ଯଦି ବିଦେଶରେ ଯାଇ ପାଠ ପଢ଼ୁଛି ଏବଂ ଏବେ ମଧ୍ୟ ସେ ଧାରଣା ରହିଛି ଯେ ବିଦେଶକୁ ଗଲେ ଜଣେ ତାର ଜୀବନ ବଦଳିଯିବ ଏବଂ ସେ ବହୁତ ସମ୍ମାନ ପ୍ରାପ୍ତ ହେବ। ଏଇ ଯେଉଁ ମାନସିକତା ଇଏ ଇଂରେଜମାନଙ୍କ ଦ୍ୱାରା ସ୍ଥାପିତ ମାନସିକତା ଯାହାର ଶିକାର ଆମେ ଏପର୍ଯ୍ୟନ୍ତ ମଧ୍ୟ ହୋଇଚାଲିଛୁ। ତେବେ ଯାହା ହଉ ସେ ପ୍ରଭୁପାଦଙ୍କର ପିତାଙ୍କର ସାଙ୍ଗମାନେ ଯେତେବେଳେ ତାଙ୍କର ପିତାଙ୍କୁ ଏକଥା କହିଲେ ଯଦିଓ ପ୍ରଭୁପାଦଙ୍କର ମାତା ଚାହୁଁଥିଲେ ଯେ ତାଙ୍କର ପୁତ୍ର ବିଦେଶ ଯାଉ ସେଠାରେ ଉଚ୍ଚ ଶିକ୍ଷା ଲାଭ କରୁ କିନ୍ତୁ ତାଙ୍କର ପିତା ଏକଥା ଚାହୁଁନଥିଲେ ଯେହେତୁ ତାଙ୍କର ପିତା ଜଣେ ବୈଷ୍ଣବ ଭଗବାନଙ୍କର ଭକ୍ତ ସାଧୁ ସନ୍ତମାନଙ୍କ ପ୍ରତି ତାଙ୍କର ସମ୍ମାନ ଭାବ ରହିଥିଲା ତାଙ୍କର ଗୃହକୁ ଯେତେ ସାଧୁ ସନ୍ତ ଆସନ୍ତି ସମସ୍ତଙ୍କର ସେ ସତ୍କାର କରିଥାନ୍ତି କିନ୍ତୁ ତାଙ୍କର ପିତା କହିଥିଲେ ତାଙ୍କର ବନ୍ଧୁମାନଙ୍କୁ ଯେ ମୋର ପୁତ୍ରକୁ ବିଦେଶ ପ୍ରେରଣ କରି ଲଣ୍ଡନ ପ୍ରେରଣ କରି ତାକୁ ମୁଁ ବାରିଷ୍ଟର କରିବାକୁ ଚାହୁଁନି ମୁଁ ଚାହୁଁଛି ଯେ ମୋର ପୁତ୍ର ସେ କିପରି ଭଗବାନ ଶ୍ରୀକୃଷ୍ଣଙ୍କର ଅନ୍ତରଙ୍ଗା ଶକ୍ତି ଶ୍ରୀମତୀ ରାଧାରାଣୀଙ୍କର ସେ କିପରି ଜଣେ ସେବକ ହୋଇପାରିବ ଯଦି ମୋର ପୁତ୍ର ଶ୍ରୀମତୀ ରାଧାରାଣୀଙ୍କର ସେବକ ହୋଇପାରିଲା ତାହେଲେ ତା'ର ଜୀବନ ସଫଳ ହୋଇଛି ମୁଁ ଆଉ କିଛି କାମନା କରୁନି ମୋର ପୁତ୍ର ପାଇଁ। ତେଣୁ ଗୌରମୋହନ ଦେ ତାଙ୍କର ଏଇ ଅଭିଳାଷ ଥିଲା ଯେ ତାଙ୍କର ପୁତ୍ର ଶ୍ରୀମତୀ ରାଧାରାଣୀଙ୍କର ସେବକ ହେବ ଏବଂ ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖୁ କିପରି ଭାବରେ ଶ୍ରୀ ପ୍ରଭୁପାଦ ବାଲ୍ୟକାଳରୁ ପିତାଙ୍କ ଠାରୁ ଏଇ ବୈଷ୍ଣବ ପରମ୍ପରା ସମ୍ବନ୍ଧରେ ଶିକ୍ଷା ଲାଭ କରି ଭଗବାନଙ୍କର ପୂଜା ଅର୍ଚ୍ଚନା ସହିତ ଜଗନ୍ନାଥଙ୍କର ରଥଯାତ୍ରା ମଧ୍ୟ ବାଲ୍ୟକାଳରୁ ଆରମ୍ଭ କରିଥିଲେ। ପ୍ରଭୁପାଦ ମହାରାଜ ବାଲ୍ୟକାଳରୁ ତାଙ୍କ ଗୃହରେ ଯେଉଁ ଭଗବାନଙ୍କର ବିଗ୍ରହ ଥାନ୍ତି ତାଙ୍କର ପିତା ଯେତେବେଳେ ପୂଜା କରନ୍ତି ସେ ତାଙ୍କର ପିତାଙ୍କୁ ଅନୁକରଣ କରି ସେ ମଧ୍ୟ ବିଗ୍ରହଙ୍କର ସେବା କରିଥାନ୍ତି। ପ୍ରକୃତ ପକ୍ଷେ ଯେତେବେଳେ ଜଣେ ବୈଷ୍ଣବ ପରିବାରରେ ଜନ୍ମଗ୍ରହଣ କରେ ସେତେବେଳେ ସେ ଏଇ ସଂସ୍କାର ବାଲ୍ୟକାଳରୁ ପ୍ରାପ୍ତ ହୋଇଥାଏ ଯେପରି ପ୍ରଭୁପାଦ ମହାରାଜ ବାଲ୍ୟକାଳରୁ ପ୍ରାପ୍ତ ହୋଇଥିଲେ ବୈଷ୍ଣବ ସଂସ୍କାର ଏବଂ ତାଙ୍କର ଗୃହ ନିକଟରେ ରାଧା ଗୋବିନ୍ଦ ମନ୍ଦିର ରହିଥିଲେ ସେ ମନ୍ଦିରକୁ ମଧ୍ୟ ସେ ପ୍ରତିଦିନ ଯାଆନ୍ତି ଦର୍ଶନ କରିବା ପାଇଁ ଏବଂ ଯେତେବେଳେ ଜଗନ୍ନାଥଙ୍କର ରଥଯାତ୍ରା ଉତ୍ସବର ସମୟ ଆସେ ସେ ଅନ୍ୟ ପିଲାମାନଙ୍କୁ ନେଇ ଜଗନ୍ନାଥଙ୍କ ପାଇଁ ଛୋଟ ରଥ ନିର୍ମାଣ କରି ସେ ନିଜେ ଜଗନ୍ନାଥଙ୍କର ରଥଯାତ୍ରା
କଲିକତା ସହରରେ ଆରମ୍ଭ କରନ୍ତି। ତେଣୁ ଏହିପରି ଭାବରେ ଜଗନ୍ନାଥଙ୍କ ପ୍ରତି ତାଙ୍କର ବାଲ୍ୟକାଳରୁ ଆସକ୍ତି ରହିଥିଲା ଏବଂ ସେହି ଅଭୟଚରଣ ପ୍ରଭୁପାଦ ମହାରାଜ ପରବର୍ତ୍ତୀ ଅବସ୍ଥାରେ ପ୍ରଭୁପାଦ ନାମରେ ପରିଚିତ ହେଲେ। ଏହିପରି ଭାବରେ ତାଙ୍କର ଜୀବନ ଆରମ୍ଭ ହେଲା ଏବଂ ସେ ଯେତେବେଳେ ସ୍କଟିଶ ଚର୍ଚ୍ଚ କଲେଜରେ ଗ୍ରାଜୁଏସନ୍ କରୁଥିଲେ, ଶିକ୍ଷା ଲାଭ କରୁଥିଲେ ଇଂରେଜୀ ଭାଷା ମାଧ୍ୟମରେ, ସେତେବେଳେ ଗାନ୍ଧିଜୀଙ୍କର ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଥିଲା ଏବଂ ପ୍ରଭୁପାଦ ମହାରାଜ ଗାନ୍ଧିଜୀଙ୍କର ଅସହଯୋଗ ଆନ୍ଦୋଳନରେ ପ୍ରେରିତ ହୋଇ ତାଙ୍କର ସେହି ଅସହଯୋଗ ଆନ୍ଦୋଳନରେ ଯୋଗଦାନ କରିଥିଲେ ଏବଂ ତାଙ୍କର ଗ୍ରାଜୁଏସନ୍ ଶିକ୍ଷାର ଯେଉଁ ଡିଗ୍ରୀ ସେ ତାକୁ ଗ୍ରହଣ କରିନଥିଲେ। ତେବେ ଏହିପରି ଅବସ୍ଥାରେ ଥରେ ପ୍ରଭୁପାଦ ମହାରାଜଙ୍କର ଜଣେ ସାଙ୍ଗ ତାଙ୍କୁ କହିଲେ ଯେ ଉଲ୍ଟା ଡଙ୍ଗା, କଲିକତାର ଉଲ୍ଟା ଡଙ୍ଗା ନାମକ ସ୍ଥାନରେ ସେତେବେଳେ ଗୌଡ଼ିଆ ମଠ ସ୍ଥାପିତ ହୋଇଥିଲା, ତେଣୁ ତାଙ୍କର ସାଙ୍ଗ ଜଣକ କହିଲେ ଯେ ସେ ଉଲ୍ଟା ଡଙ୍ଗା ଗୌଡ଼ିଆ ମଠକୁ ଜଣେ ମହାନ ସାଧୁ ଆସିଛନ୍ତି, ଆମେ ତାଙ୍କୁ ଦର୍ଶନ କରିବା ପାଇଁ ଯିବା। ପ୍ରଭୁପାଦ ମହାରାଜ ପ୍ରଥମେ ଏତେଟା ଆଗ୍ରହ ପ୍ରକାଶ କଲେ ନାହିଁ, କାରଣ ତାଙ୍କର ଗୃହକୁ ପ୍ରାୟ ପ୍ରତିଦିନ ଅନେକ ସାଧୁସନ୍ଥ ଆସିଥାନ୍ତି ଏବଂ ସେ ସେମାନଙ୍କର ଆଚାର ବ୍ୟବହାର ସମ୍ବନ୍ଧରେ ପରିଚିତ ଥିଲେ। ତେଣୁ ଯେତେବେଳେ ତାଙ୍କର ସାଙ୍ଗ ତାଙ୍କୁ ଉଲ୍ଟା ଡଙ୍ଗାକୁ ଆସିଥିବା ସାଧୁଙ୍କର ଦର୍ଶନ କରିବା ପାଇଁ କହିଲେ, ପ୍ରଭୁପାଦ ମହାରାଜ ଏତେଟା ଆଗ୍ରହ ପ୍ରକାଶ କଲେ, କିନ୍ତୁ ତାଙ୍କର ସାଙ୍ଗ ତାଙ୍କୁ ବାରମ୍ବାର ଯେତେବେଳେ କହିଲେ ଯେ ଆମେ ସେ ହେଉଛନ୍ତି ଜଣେ ମହାନ ସାଧୁ ଆଉ ତୁମେ ତାଙ୍କୁ ଦର୍ଶନ କଲେ ତୁମେ ଜାଣିପାରିବ ସେ କିପରି ସାଧୁ, ତେଣୁ ତୁମେ ଆସ, ତାଙ୍କୁ ଯେତେବେଳେ ବାଧ୍ୟ କଲେ ଶେଷରେ ପ୍ରଭୁପାଦ ମହାରାଜ ରାଜି ହେଲେ। ତେଣୁ ତାଙ୍କ ସାଙ୍ଗଙ୍କ ସହ ସେ ଉଲ୍ଟା ଡଙ୍ଗା, କଲିକତାର ଉଲ୍ଟା ଡଙ୍ଗା ସ୍ଥାନରେ ସାଧୁ ଦର୍ଶନ କରିବା ପାଇଁ ଆସିଲେ, ଆଉ ସେ ସାଧୁ ଅନ୍ୟ କେହି ନଥିଲେ, ସେ ଥିଲେ ଶ୍ରୀଲ ପ୍ରଭୁପାଦଙ୍କର ଗୁରୁଦେବ ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର, ଯାହାଙ୍କର ଜନ୍ମ ଆମର ପୁରୀରେ ହୋଇଥିଲା। ଜଗନ୍ନାଥ ପୁରୀରେ ତାଙ୍କର ଜନ୍ମ ହୋଇଥିଲା ବଡ଼ଦାଣ୍ଡରେ। ତାଙ୍କର ପିତା ଥିଲେ ଭକ୍ତି ବିନୋଦ ଠାକୁର, ଯାହାଙ୍କର ନାମ ଥିଲା କେଦାରନାଥ ଦତ୍ତ, ସେ ଥିଲେ ସେତେବେଳେ ପୁରୀର ଡେପୁଟି ମାଜିଷ୍ଟ୍ରେଟ ଏବଂ ଜଗନ୍ନାଥ ମନ୍ଦିରର ପ୍ରଶାସକ। ତେଣୁ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁରଙ୍କର ଜନ୍ମ ସେହି ସମୟରେ ପୁରୀରେ ହୋଇଥିଲା, ଆଉ ଯେତେବେଳେ ସେ ମାତ୍ର 6 ମାସର ଶିଶୁ ଥିଲେ ସେ ସମୟରେ ପୁରୀରେ ଜଗନ୍ନାଥଙ୍କର ରଥଯାତ୍ରା ଅନୁଷ୍ଠିତ ହୋଇଥିଲା ଏବଂ ତାଙ୍କର ମାତା ଛୋଟ ଶିଶୁକୁ କୋଳରେ ଧରି ସେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ ଏବଂ ଜଗନ୍ନାଥଙ୍କର ରଥ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁରଙ୍କର ଯେଉଁ ଗୃହ ଥିଲା ପୁରୀର ବଡ଼ଦାଣ୍ଡରେ ସେହି ଗୃହ ସାମ୍ନାରେ ଅଟକି ଯାଇଥିଲା ଏବଂ 3 ଦିନ ପର୍ଯ୍ୟନ୍ତ ଜଗନ୍ନାଥଙ୍କର ରଥ ଆଗକୁ ବଢ଼ିନଥିଲା। ଜଗନ୍ନାଥ ଯେପରି ପ୍ରତୀକ୍ଷା କରୁଥିଲେ ତାଙ୍କର ଭକ୍ତ ଉପରେ କୃପା ପ୍ରଦର୍ଶନ କରିବା ପାଇଁ, ତେଣୁ ଶ୍ରୀ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁରଙ୍କର ମାତା ଯେତେବେଳେ ଛୋଟ ଶିଶୁ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁରଙ୍କୁ କୋଳରେ ଧରି ରଥ ଉପରକୁ ଆସିଲେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ,
ସେତେବେଳେ ଜଗନ୍ନାଥଙ୍କ ଚରଣରେ ସେଇ ଛୋଟ ଶିଶୁଟିକୁ ରଖିଦେଲେ, ଏବଂ ଯେତେବେଳେ ଭକ୍ତିସିଦ୍ଧାନ ସରସ୍ୱତୀ ଠାକୁର ଯେ ଶିଶୁ ଅବସ୍ଥାରେ ଥିଲେ, ଜଗନ୍ନାଥଙ୍କ ଚରଣରେ ତାଙ୍କର ମାତା ରଖିଦେଲେ, ସେହି ସମୟରେ ଜଗନ୍ନାଥଙ୍କର ଗଳାରୁ ତାଙ୍କର ପୁଷ୍ପମାଳା ସେ ଶିଶୁ ଉପରେ ଖସି ପଡ଼ିଥିଲା। ତେଣୁ ଜଗନ୍ନାଥଙ୍କର ସେବକମାନେ ତାଙ୍କର ମାତାଙ୍କୁ କହିଥିଲେ ଯେ ମାତା, ତୁମର ଏ ଶିଶୁ ଜଣେ ମହାନ ବୈଷ୍ଣବ, ଏବଂ ଜଗନ୍ନାଥଙ୍କର ବାଣୀ ସମଗ୍ର ବିଶ୍ୱରେ ପ୍ରଚାର କରିବେ। ତେଣୁ ସେହି ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ଯେ ଆଜନ୍ମ ବ୍ରହ୍ମଚାରୀ ରହିଥିଲେ, ଏବଂ ବାଲ୍ୟକାଳରୁ ସେ ସଂସ୍କୃତର ମହାନ ବିଦ୍ୱାନ ଥିଲେ, ତାଙ୍କୁ ଯେତେବେଳେ 7 ବର୍ଷ ବୟସ, ସେ ସମୟରେ ସେ ଭଗବତ ଗୀତାକୁ ମୁଖସ୍ଥ କରିସାରିଥିଲେ। ତେଣୁ ସେଇ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ଏଇ ଉଲ୍ଟା ଡଙ୍ଗା ଗୌଡ଼ିଆ ମଠରେ ଅବସ୍ଥାନ କରୁଥାନ୍ତି ସେହି ସମୟରେ, ଏବଂ ପ୍ରଭୁପାଦ ମହାରାଜଙ୍କୁ ତାଙ୍କର ସାଙ୍ଗ ସେଇ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁରଙ୍କ ସହିତ ଭେଟ କରିବା ପାଇଁ ନେଇଯାଇଛନ୍ତି। ତେଣୁ ଯେତେବେଳେ ଶ୍ରୀ ପ୍ରଭୁପାଦ ତାଙ୍କର ସାଙ୍ଗଙ୍କ ସହ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଗଲେ, ତାଙ୍କୁ ପ୍ରଣାମ କଲେ, ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ପ୍ରଭୁପାଦଙ୍କୁ ଜାଣିନାହାନ୍ତି, ପ୍ରଥମ କରି ଦର୍ଶନ କରୁଛନ୍ତି, କିନ୍ତୁ ସେ ପ୍ରଣାମ କରିସାରି ଉଠିବା ପରେ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ପ୍ରଭୁପାଦଙ୍କୁ କହୁଛନ୍ତି ଯେ ତୁମ ପରି ନବଯୁବକ ଶିକ୍ଷିତ ଯୁବକ ସେ ଭଗବତ ଗୀତା ଏବଂ ଶ୍ରୀମଦ୍ ଭାଗବତର ବାଣୀ ଇଂରେଜୀ ଭାଷା ମାଧ୍ୟମରେ ବିଦେଶରେ ପ୍ରଚାର କରିବା ଉଚିତ, କାରଣ ଭଗବତ ଗୀତା ଶ୍ରୀମଦ୍ ଭାଗବତ ଭଗବାନ କୃଷ୍ଣଙ୍କର ଯେଉଁ ବାଣୀ ଏବଂ ଲୀଳାମାନ ରହିଛି, ଭଗବତ ଗୀତାରେ କୃଷ୍ଣଙ୍କର ଉପଦେଶ ଏବଂ ଶ୍ରୀମଦ୍ ଭାଗବତରେ ଭଗବାନ କୃଷ୍ଣଙ୍କର ଲୀଳା, ଏ ସମ୍ବନ୍ଧରେ ପାଶ୍ଚାତ୍ୟ ଦେଶର ଲୋକମାନେ କିଛି ଜାଣିପାରୁନାହାନ୍ତି, ଯେହେତୁ ଏ ସଂସ୍କୃତ ଭାଷାରେ ରହିଛି, ତେଣୁ ପାଶ୍ଚାତ୍ୟ ଦେଶର ଲୋକମାନେ ଗୀତା ଏବଂ ଭାଗବତ ସମ୍ବନ୍ଧରେ ଅନଭିଜ୍ଞ। ତେଣୁ ତୁମେ ତାକୁ ଇଂରେଜୀରେ ଅନୁବାଦ କରି ତୁମେ ବିଦେଶରେ ଯାଇ ପ୍ରଚାର କର, ଇଏ ଥିଲା ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁରଙ୍କର ପ୍ରଥମ ଆଦେଶ ପ୍ରଭୁପାଦଙ୍କ ପାଇଁ, ଯଦିଓ ସେ ତାଙ୍କୁ ଜାଣିନଥିଲେ, କିନ୍ତୁ ତାଙ୍କୁ ଦେଖିବା ମାତ୍ରେ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ଜାଣିପାରିଥିଲେ ଯେ ଏଇ ବ୍ୟକ୍ତି ଭଗବାନ କୃଷ୍ଣଙ୍କର ବାଣୀ ଏବଂ ଭଗବାନ କୃଷ୍ଣଙ୍କର କଥାକୁ ବିଦେଶରେ ଇଂରେଜୀ ଭାଷା ମାଧ୍ୟମରେ ପ୍ରଚାର କରିବା ପାଇଁ ସମର୍ଥ। ତେବେ ପ୍ରଭୁପାଦ ମହାରାଜ ସେତେବେଳେ ଏ ଆଦେଶକୁ ଗାମ୍ଭୀର୍ଯ୍ୟର ସହ ଗ୍ରହଣ କରିପାରିନଥିଲେ। ପ୍ରଭୁପାଦ ମହାରାଜ ଉତ୍ତର ଦେଲେ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁରଙ୍କୁ ଯେ ଆମର ଦେଶ ବର୍ତ୍ତମାନ ପରାଧୀନ, ଇଂରେଜ ଶାସନ ଅଧୀନରେ ରହିଛି, ତେଣୁ ଯେଉଁ ଦେଶ ପରାଧୀନ ଦେଶ, ସେଇ ଦେଶର ବ୍ୟକ୍ତି ଯଦି ବିଦେଶରେ ଯାଇ ଭାରତୀୟ ସଂସ୍କୃତି କୃଷ୍ଣ ଭକ୍ତିର ପ୍ରଚାର କରିବ, ତା କଥା କିଏ ଶୁଣିବ ବିଦେଶରେ? ତେଣୁ ପ୍ରଥମେ ଆମର ଦେଶ ସ୍ୱାଧୀନ ହେବା ଆବଶ୍ୟକ। ତେଣୁ ଏକଥା ସ୍ୱାଭାବିକ କଥା, ସମସ୍ତେ ପ୍ରାୟ ଏପରି କହିଥାନ୍ତି। ତେଣୁ ପ୍ରଭୁପାଦ ମହାରାଜ ମଧ୍ୟ ଯେତେବେଳେ ଏପରି କହିଲେ, ସେତେବେଳେ ସେ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ଉତ୍ତର ଦେଲେ ଯେ ଭଗବାନ କୃଷ୍ଣଙ୍କର ବାଣୀ ଇଏ କାଳଜୟୀ, ଇଏ କାଳାତୀତ ଜ୍ଞାନ ଭଗବାନ କୃଷ୍ଣ ଭଗବତ ଗୀତାରେ ପ୍ରଦାନ କରିଛନ୍ତି। ଭଗବାନ କୃଷ୍ଣଙ୍କର ଉପଦେଶ
ସେ ସ୍ଥାନ କାଳ ଏବଂ ପାତ୍ର ଉପରେ ନିର୍ଭର କରେ। ସେ ସବୁ ଯୁଗ ପାଇଁ ଉପଯୋଗୀ ଏବଂ ସବୁ କାଳ ପାଇଁ, ସବୁ ଦେଶ ପାଇଁ ଏବଂ ପ୍ରତ୍ୟେକ ବ୍ୟକ୍ତି ପାଇଁ ଉପଯୋଗୀ। ତେଣୁ ଭଗବାନ କୃଷ୍ଣଙ୍କର ବାଣୀ ପ୍ରଚାର ପାଇଁ ଦେଶର ସ୍ୱାଧୀନତା ଏବଂ ପରାଧୀନତା ଉପରେ ଇଏ ନିର୍ଭର କରେ। ତେଣୁ ଯେତେବେଳେ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ଏ କଥା କହିଲେ, ପ୍ରଭୁପାଦ ମହାରାଜ ବୁଝିପାରିଲେ ଯେ ପ୍ରକୃତ ପକ୍ଷେ ଭଗବାନ କୃଷ୍ଣ ହେଉଛନ୍ତି ସମସ୍ତ ସଂସାରର ଈଶ୍ୱର ଏବଂ ତାଙ୍କର ବାଣୀ ସମଗ୍ର ମାନବ ଜାତି ପାଇଁ ଅଭିପ୍ରେତ। ଭଗବାନ କୃଷ୍ଣ କେବଳ ଅର୍ଜୁନଙ୍କ ମାଧ୍ୟମରେ କେବଳ ଭାରତୀୟ ଲୋକମାନଙ୍କୁ ଉପଦେଶ ଦେଇନାହାନ୍ତି, ସେ ସମଗ୍ର ମାନବ ଜାତି ପାଇଁ ଏ ଉପଦେଶ ପ୍ରଦାନ କରିଛନ୍ତି, ଯାହାଦ୍ୱାରା ସମସ୍ତ ମାନବ ଜାତି ଭଗବାନ କୃଷ୍ଣଙ୍କର ଏ ଉପଦେଶକୁ ପ୍ରାପ୍ତ ହେଇ ନିଜର ଜୀବନକୁ ସାର୍ଥକ କରିବେ। କାରଣ ସମସ୍ତେ ଏଇ ସଂସାରରେ ଦୁଃଖ ଭୋଗ କରୁଛନ୍ତି, ଜନ୍ମ ମୃତ୍ୟୁ ଜରା ବ୍ୟାଧି ରୂପକ ଦୁଃଖ କେବଳ ଭାରତୀୟମାନଙ୍କୁ କଷ୍ଟ ପ୍ରଦାନ କରୁନି, ସଂସାର ସମସ୍ତ ପ୍ରାଣୀମାନଙ୍କୁ କଷ୍ଟ ପ୍ରଦାନ କରୁଛି। ସମସ୍ତେ ଜନ୍ମ ମୃତ୍ୟୁ ଜରା ବ୍ୟାଧି ରୂପକ ଯନ୍ତ୍ରଣା ଯେଉଁମାନେ ଭୌତିକ ସଂସାରରେ ଜନ୍ମଗ୍ରହଣ କରିଛନ୍ତି ସମସ୍ତେ ଭୋଗ କରୁଛନ୍ତି। ତେଣୁ ଭଗବାନ କୃଷ୍ଣଙ୍କର ବାଣୀ ସମସ୍ତ ଜୀବମାନଙ୍କ ପାଇଁ ଉଦ୍ଦିଷ୍ଟ, ତାହା କୌଣସି ଦେଶର ସ୍ୱାଧୀନତା ବା ପରାଧୀନତା ଉପରେ ନିର୍ଭର କରେ। ତେଣୁ ପ୍ରଭୁପାଦ ମହାରାଜ ଯେତେବେଳେ ଶ୍ରବଣ କଲେ ଏ କଥା, ସେ ବୁଝିପାରିଲେ ଯେ ପ୍ରକୃତ ପକ୍ଷେ ଏ ସାଧୁ କୌଣସି ସାଧାରଣ ସାଧୁ ନୁହନ୍ତି, ଏ ସାଧୁଙ୍କର ଦୂରଦୃଷ୍ଟି ରହିଛି ଏବଂ ଭଗବାନ କୃଷ୍ଣଙ୍କର ବାଣୀ ପ୍ରଚାର କରିବା ପାଇଁ ସେ ପ୍ରୟାସ କରୁଛନ୍ତି। ତେଣୁ ତାଙ୍କର ଏ ଆଦେଶ ନିଶ୍ଚିତ ଭାବରେ ମହତ୍ତ୍ୱପୂର୍ଣ୍ଣ। ତେବେ ଯାହା ହଉ, ପ୍ରଭୁପାଦ ସେଦିନ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁରଙ୍କୁ ଦର୍ଶନ କରି ଆସିବା ପରେ, ଯଦିଓ ଏଇ ସାଧୁଙ୍କୁ ଜଣେ ମହାନ ସାଧୁ ଭାବରେ ଗ୍ରହଣ କଲେ, ତଥାପି ତାଙ୍କର ଆଦେଶକୁ ପାଳନ ଯେ ସେ କରିପାରିବେ ସେ ସମ୍ବନ୍ଧରେ ଏତେଟା ଚିନ୍ତା କରିପାରିନଥିଲେ। ତେଣୁ ସେତେବେଳେ ସେ ତାଙ୍କର ବିଜନେସ୍ ଆରମ୍ଭ କରିଥାନ୍ତି, ବ୍ୟବସାୟ ଫାର୍ମାସ୍ୟୁଟିକାଲ ବିଜନେସ୍। ତେଣୁ ସେ ବ୍ୟବସାୟ ସେ କଲିକତାରେ ଆରମ୍ଭ କରିଥିଲେ, ପରବର୍ତ୍ତୀ ଅବସ୍ଥାରେ ସେ ପ୍ରୟାଗ ଚାଲିଗଲେ, ଇଲାହାବାଦ, ଏବଂ ସେଠାରେ ପ୍ରୟାଗ ଫାର୍ମାସି ନାଁରେ ଗୋଟିଏ ଔଷଧ ଦୋକାନ ଖୋଲିଥିଲେ। ତେଣୁ ପ୍ରଭୁପାଦ ଯେତେବେଳେ ପ୍ରୟାଗରେ ରହୁଥିଲେ, ସେତେବେଳେ ଆଉ ଥରେ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ପ୍ରୟାଗର ଗୌଡ଼ିଆ ମଠକୁ ଯାଇଥାନ୍ତି, ଏବଂ ଯେତେବେଳେ ପ୍ରଭୁପାଦ ଶୁଣିଲେ ଯେ ସେଇ ସାଧୁ ଯାହାଙ୍କ ସହିତ ଅନେକ ବର୍ଷ ପୂର୍ବେ କଲିକତାରେ ସାକ୍ଷାତକାର ହେଇଥିଲା, ସେ ସାଧୁ ବର୍ତ୍ତମାନ ପ୍ରୟାଗ ଆସିଛନ୍ତି, ତେଣୁ ପ୍ରଭୁପାଦ ମହାରାଜ ପ୍ରୟାଗରେ ସେ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁରଙ୍କୁ ଯାଇ ସାକ୍ଷାତ କଲେ, ଏବଂ ଯେତେବେଳେ ଦ୍ୱିତୀୟ ଥର ପାଇଁ ସାକ୍ଷାତ କଲେ ସେତେବେଳେ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ପୁନର୍ବାର ସେଇ ଏକା ଆଦେଶ ପ୍ରଦାନ କଲେ ପ୍ରଭୁପାଦ, ଯେ ତୁମେ ବିଦେଶରେ ଯାଇ ଇଂରେଜ ଭାଷା ମାଧ୍ୟମରେ ଗୀତା ଭାଗବତର ବାଣୀ ପ୍ରଚାର କର। ତେଣୁ ଯେତେବେଳେ ଦ୍ୱିତୀୟ ଥର ଆଦେଶ ଦେଲେ ସେତେବେଳେ ପ୍ରଭୁପାଦ ମହାରାଜ ବୁଝିପାରିଲେ ଯେ ପ୍ରକୃତ ପକ୍ଷେ ଏଇ ସାଧୁ ମୋ ଦ୍ୱାରା କିଛି ସେବା ଗ୍ରହଣ କରିବାକୁ ଚାହୁଁଛନ୍ତି।
ତେଣୁ ସେ ପ୍ରୟାଗରେ ଥିବା ଅବସ୍ଥାରେ ପ୍ରଭୁପାଦ ମହାରାଜ ତାଙ୍କଠାରୁ ଦୀକ୍ଷା ଗ୍ରହଣ କଲେ, ଆନୁଷ୍ଠାନିକ ଭାବେ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କଲେ ଏବଂ ଶ୍ରୀ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ଯେଉଁ ପ୍ରଚାର କାର୍ଯ୍ୟ ଆରମ୍ଭ କରିଥିଲେ ସେଥିରେ ସହଯୋଗ କଲେ ଆର୍ଥିକ ରୂପରେ ଏବଂ ଶାରୀରିକ ସେବା ମଧ୍ୟ ପ୍ରଦାନ କଲେ। ତେବେ ସେ ପର୍ଯ୍ୟନ୍ତ ପ୍ରଭୁପାଦ କେବେ ଚିନ୍ତା କରିନାହାନ୍ତି ଯେ ସେ ବିଦେଶରେ ଯାଇ ଏ କୃଷ୍ଣ ଚେତନାର ପ୍ରଚାର କରିପାରିବେ। ଯଦିଓ ଦୁଇ ଦୁଇ ଥର ସେ ଆଦେଶ ପ୍ରାପ୍ତ ହୋଇଛନ୍ତି ଶ୍ରୀ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁରଙ୍କ ଠାରୁ, କିନ୍ତୁ ସେ ଏ ସମ୍ବନ୍ଧରେ ଚିନ୍ତା କରିପାରିନାହାନ୍ତି ଯେ ସେ କିପରି ଯାଇ ବିଦେଶରେ ପ୍ରଚାର କରିବେ। ଏହିପରି ଅନେକ କିଛି ବର୍ଷ ବ୍ୟତୀତ ହୋଇଯାଇଛି ଏବଂ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ଯେତେବେଳେ ମୃତ୍ୟୁ ଶଯ୍ୟାରେ ପଡ଼ିଥିଲେ, ଶରୀର ତ୍ୟାଗ କରିବା ପାଇଁ ସେ ମୃତ୍ୟୁ ଶଯ୍ୟାରେ ପଡ଼ିଥିଲେ, ସେହି ସମୟରେ ପ୍ରଭୁପାଦ ମହାରାଜ ତାଙ୍କ ପାଖକୁ ଗୋଟିଏ ଚିଠି ଲେଖିଥିଲେ ଏବଂ ସେ ଚିଠିରେ ସେ ଲେଖିଥିଲେ ଯେ ଗୁରୁଦେବ, ଆପଣଙ୍କର ମୋ ପ୍ରତି ଶେଷ ଆଦେଶ କ'ଣ, ଯେଉଁ ଆଦେଶକୁ ମୁଁ ପାଳନ କରିବା ପାଇଁ ଚେଷ୍ଟା କରିବି। ସେତେବେଳେ ଶ୍ରୀ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ପୁଣି ଥରେ ତୃତୀୟ ଥର ପାଇଁ ପ୍ରଭୁପାଦଙ୍କୁ ଆଦେଶ ଦେଲେ ଯେ ତୁମେ ଇଂରେଜୀ ଭାଷା ମାଧ୍ୟମରେ ଗୀତା ଭାଗବତର ବାଣୀ ବିଦେଶରେ ଯାଇ ପ୍ରଚାର କର ଏବଂ ଚୈତନ୍ୟ ମହାପ୍ରଭୁଙ୍କର ମନୋବାଂଛାକୁ ପୂର୍ଣ୍ଣ କର। ଚୈତନ୍ୟ ମହାପ୍ରଭୁଙ୍କର ଭବିଷ୍ୟତବାଣୀ ଥିଲା, ପୃଥିବୀତେ ଆଛ ଯତ ନଗରାଦି ଗ୍ରାମ ସର୍ବତ୍ର ପ୍ରଚାର ହୋଇବେ ମୋର ନାମ। ଚୈତନ୍ୟ ମହାପ୍ରଭୁ 500 ବର୍ଷ ପୂର୍ବେ ଇଏ ଭବିଷ୍ୟତବାଣୀ କରିଥିଲେ ଯେ ସମଗ୍ର ପୃଥିବୀରେ ଯେତେ ନଗର ଏବଂ ଗ୍ରାମ ରହିଛି ସର୍ବତ୍ର ହରିନାମର ପ୍ରଚାର। ଯଦିଓ ସେତେବେଳେ କେହି ବିଶ୍ୱାସ କରିପାରୁନଥିଲେ ଯେ ଏହା ସମ୍ଭବ କି ନା, କି ସମଗ୍ର ପୃଥିବୀରେ ହରିନାମର ପ୍ରଚାର ଇଏ ବିଶ୍ୱାସ ଯୋଗ୍ୟ ବସ୍ତୁ ନଥିଲା, ସମସ୍ତେ ଭାବୁଥିଲେ ସମଗ୍ର ବିଶ୍ୱ ମାନେ କେବଳ ଏଇ ଭାରତ, କିନ୍ତୁ ଭାରତ ସମଗ୍ର ବିଶ୍ୱ ନୁହେଁ। ତେଣୁ ଯେତେବେଳେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଏ ଆଦେଶ ପ୍ରଦାନ କରିଛନ୍ତି ସ୍ୱୟଂ ଭଗବାନ, ତାହା ନିଶ୍ଚିତ ଭାବରେ ତାଙ୍କର ଇଚ୍ଛା ପୂର୍ଣ୍ଣ ହେବ। ତେଣୁ ପ୍ରଭୁପାଦ ମହାରାଜ ଯେତେବେଳେ ତୃତୀୟ ଥର ପାଇଁ ଆଦେଶ ପ୍ରାପ୍ତ ହେଲେ ତାଙ୍କର ଗୁରୁଦେବଙ୍କ ଠାରୁ ଶେଷ ଆଦେଶ, ତାପରେ ସେ ଟିକେ ଗମ୍ଭୀର ହେଲେ ଯେ କିପରି ଭାବରେ ବିଦେଶରେ ପ୍ରଚାର କରିବେ ଇଂରେଜୀ ଭାଷା ମାଧ୍ୟମରେ। କିନ୍ତୁ ଯେହେତୁ ସେ ତାଙ୍କର ବ୍ୟବସାୟରେ ଲିପ୍ତ ଥିଲେ, ତେଣୁ ଏ କାର୍ଯ୍ୟ ପାଇଁ ସେ ସମୟ ଦେଇପାରୁନଥିଲେ। ଧୀରେ ଧୀରେ ଭଗବତ ଇଚ୍ଛାରେ, କୃଷ୍ଣଙ୍କର ଇଚ୍ଛାରେ ତାଙ୍କର ବିଜନେସ୍ରେ ଲସ୍ ହେବା ଆରମ୍ଭ ହେଲା, କ୍ଷତି ହେବା ଆରମ୍ଭ ହେଲା। ତାଙ୍କର ବ୍ୟବସାୟରେ ଯେତେବେଳେ କ୍ଷତି ହେବା ଆରମ୍ଭ ହେଲା, ସେତେବେଳେ ପ୍ରଭୁପାଦ ମହାରାଜ ଅନେକ ଚେଷ୍ଟା କରିଛନ୍ତି କିପରି ବ୍ୟବସାୟରେ ଲାଭ କରିବେ, କ୍ଷତିକୁ ଭରଣା କରିବେ, କିନ୍ତୁ ଯେତେ ଚେଷ୍ଟା କଲେ ମଧ୍ୟ ସେ ସେଥିରେ ସଫଳ ହୋଇପାରିଲା। କାରଣ ଏ ବ୍ୟବସାୟରେ ମାତିଥିବା ହେତୁ ସେ ଭଗବାନଙ୍କର କାର୍ଯ୍ୟ କରିପାରୁନଥିଲେ, ତେଣୁ ଭଗବାନ କୃଷ୍ଣ କୃପା କରି ତାଙ୍କର ବ୍ୟବସାୟରେ କ୍ଷତି କରିବା ଆରମ୍ଭ କଲେ, ଯାହାଦ୍ୱାରା ସେ ବ୍ୟବସାୟ ତ୍ୟାଗ କରି ତାଙ୍କର କାର୍ଯ୍ୟ କରିବା ପାଇଁ ସମର୍ଥ ହେଲେ। ଏ ଥିଲା ଭଗବାନଙ୍କର ଇଚ୍ଛା ଏବଂ କୃପା। ଯେଉଁମାନେ ଅତ୍ୟଧିକ ଆସକ୍ତ ହୁଅନ୍ତି ଧନ ସମ୍ପତ୍ତି ପ୍ରତି ଏବଂ ଭଗବାନଙ୍କ ସେବା ପାଇଁ ମନ ଦିଅନ୍ତି,
ଭଗବାନ ସେମାନଙ୍କ ପ୍ରତି କୃପା ପ୍ରଦର୍ଶନ କରିବା ପାଇଁ ଏପରି କରିଥାନ୍ତି, ସେମାନଙ୍କର ଧନ ଅପହରଣ କରିଥାନ୍ତି। କାରଣ ଭଗବାନଙ୍କ ହେଉଛନ୍ତି ଲକ୍ଷ୍ମୀପତି, ତାଙ୍କ ନିକଟରେ ଧନର ଅଭାବ ନାହିଁ, ବା ସେ ଆମ ଧନ ଚାହୁଁନାହାନ୍ତି। ଆମେ ଯଦି ଆମ ଧନ ଭଗବାନଙ୍କର ସେବାରେ ନିୟୋଜିତ କରିବା, ତାହେଲେ ଆମର ଧନ ଶୁଦ୍ଧ ହେବ ଏବଂ ଆମର ଧନ ବୃଦ୍ଧିପ୍ରାପ୍ତ ହେବ। ଅନେକ ସମୟରେ ଆମେ ଭାବୁ ଯଦି ଆମେ ଭଗବାନଙ୍କ ସେବା ପାଇଁ କିଛି ଧନ ଦେଇଦେବା, ତାହେଲେ ମୋର ଭୋଗରୁ ସେ ଧନ କମ୍ ହେଇଯିବ। କିନ୍ତୁ ପ୍ରକୃତ ପକ୍ଷେ ଯେଉଁମାନେ ଭଗବାନଙ୍କ ସେବା ପାଇଁ ଧନ ଅର୍ପଣ କରନ୍ତି, ସେମାନଙ୍କର ଧନ ବୃଦ୍ଧି ହେଇଥାଏ। କାରଣ ଭଗବାନ ଲକ୍ଷ୍ମୀପତି ସେ ଏତେ ଦେବେ, ଆମର ରଖିବା ପାଇଁ ଜାଗା ନଥିବ। ଆଉ କିନ୍ତୁ ଭଗବାନ ଯଦି ନେବା ପାଇଁ ଚାହିଁବେ, ତାହେଲେ ଆମେ ଯେତେ ଚେଷ୍ଟା କଲେ ମଧ୍ୟ ରକ୍ଷା କରିପାରିବେ ଆମର ଧନ। ତେଣୁ ପ୍ରଭୁପାଦ ମହାରାଜଙ୍କର ବ୍ୟବସାୟରେ ଯେତେବେଳେ କ୍ଷତି ଆରମ୍ଭ ହେଲା, ସେତେବେଳେ ପ୍ରଭୁପାଦ ମହାରାଜ ଚିନ୍ତା କଲେ ଯେ ବୋଧ ହୁଏ ଇଏ କୃଷ୍ଣଙ୍କର ମୋ ପ୍ରତି କୃପା, କାରଣ ଏ ବ୍ୟବସାୟରେ କ୍ଷତି ନହେଲେ ଏ ବ୍ୟବସାୟ ପ୍ରତି ମୋର ଯେଉଁ ଆସକ୍ତି ରହିଛି, ଏ ଆସକ୍ତି ମୋର କମ୍ ହେବ। ତେଣୁ ବୋଧ ହୁଏ କୃଷ୍ଣ କୃପା କରି ଏ କ୍ଷତି କରୁଛନ୍ତି, ଯାହାଦ୍ୱାରା ମୁଁ ବ୍ୟବସାୟରୁ ବିରକ୍ତ ହେଇ ମୁଁ କୃଷ୍ଣଙ୍କ ପ୍ରତି ଆସକ୍ତ ହେବି ଏବଂ ତାଙ୍କର ସେବା ପାଇଁ ଜୀବନକୁ ଉତ୍ସର୍ଗ କରିବି। ତେଣୁ ପ୍ରଭୁପାଦ ମହାରାଜ ଏହି କଥା ଚିନ୍ତା କରି ସେ ତାଙ୍କର ପୁତ୍ରମାନଙ୍କୁ ସବୁ ବ୍ୟବସାୟର ଦାୟିତ୍ୱ ପ୍ରଦାନ କରିଦେଲେ ଏବଂ ନିଜେ ଗୃହତ୍ୟାଗ କରି ସେ ବୃନ୍ଦାବନ ଚାଲିଗଲେ। ବୃନ୍ଦାବନରେ ସାଧୁ ଜୀବନ ଯାପନ କଲେ। ଯଦିଓ ତାଙ୍କ ନିକଟରେ କିଛି ଧନ ନଥାଏ, ତେବେ ସେଇ ବୃନ୍ଦାବନରେ ଥିବା ଅବସ୍ଥାରେ ସେ ଚିନ୍ତା କଲେ କିପରି ଭାବରେ ତାଙ୍କର ଗୁରୁ ମହାରାଜଙ୍କର ଆଦେଶକୁ ପାଳନ କରିବା ପାଇଁ। ତେଣୁ ସେ ଭଗବତ ଶ୍ରୀମଦ୍ ଭାଗବତର ଅନୁବାଦ ଇଂରେଜୀରେ ଆରମ୍ଭ କଲେ ବୃନ୍ଦାବନରେ ଥିବା ଅବସ୍ଥାରେ, ଏବଂ ବ୍ୟାକ୍ ଟୁ ଗଡ୍ ହେଡ୍, ଯାହାକି ଆମର ଓଡ଼ିଆରେ ଭଗବତ ଦର୍ଶନ ନାମରେ ବର୍ତ୍ତମାନ ପ୍ରକାଶିତ ହେଉଛି, ଇଂରେଜୀରେ ପ୍ରଭୁପାଦ ତାକୁ ଆରମ୍ଭ କରିଥିଲେ, ତା'ର ନାମ ଥିଲା ବ୍ୟାକ୍ ଟୁ ଗଡ୍ ହେଡ୍। ସେ ମ୍ୟାଗାଜିନ୍ ସେ 1944 ମସିହାରେ ଆରମ୍ଭ କରିଥିଲେ ଏବଂ ତାହା କିଛି ସମୟ ପରେ ବନ୍ଦ ହୋଇଯାଇଥିଲା। ସେ ପୁଣି ବୃନ୍ଦାବନରେ ଆରମ୍ଭ କଲେ, ବୃନ୍ଦାବନରେ ଥିବା ଅବସ୍ଥାରେ। ତେଣୁ ପ୍ରଭୁପାଦ ମହାରାଜ ବିଭିନ୍ନ ଲୋକମାନଙ୍କ ନିକଟକୁ ଯାଇ କିଛି ଧନ ସଂଗ୍ରହ କରନ୍ତି ଭିକ୍ଷା କରି, ଏବଂ ବୃନ୍ଦାବନରୁ ଦିଲ୍ଲୀ ଯିବେ ପ୍ରିଣ୍ଟ କରିବା ପାଇଁ ମ୍ୟାଗାଜିନ୍, ଏବଂ ମ୍ୟାଗାଜିନ୍ ପ୍ରିଣ୍ଟ ହେବା ପରେ ତାକୁ ବିତରଣ ନିଜେ କରିଥାନ୍ତି। ତେଣୁ ଦିଲ୍ଲୀର ରାଜପଥରେ ଗ୍ରୀଷ୍ମ ସମୟରେ ସେ ଯେତେବେଳେ ଏଇ ମ୍ୟାଗାଜିନ୍ ବିତରଣ କରୁଥିଲେ, ଥରେ ବେହୋସ ହୋଇ ରାସ୍ତାରେ ପଡ଼ିଯାଇଥିଲେ। ତାଙ୍କର ଜଣେ ପରିଚିତ ବ୍ୟକ୍ତି ତାଙ୍କୁ ରାସ୍ତାରୁ ଉଠାଇ ତାଙ୍କୁ ଘରକୁ ଆଣିଥିଲେ ଏବଂ ତାଙ୍କର ସେବା ସତ୍କାର କରିଥିଲେ। ତେଣୁ ପ୍ରଭୁପାଦ ମହାରାଜ ଅନେକ ସଂଘର୍ଷ କରିଛନ୍ତି ଏଇ କୃଷ୍ଣ ଚେତନା ଆନ୍ଦୋଳନର ପ୍ରଚାର କରିବା ପାଇଁ, ଏବଂ ଅନେକ କଷ୍ଟ ମଧ୍ୟ ସହନ କରିଛନ୍ତି। ତେଣୁ ସେ ବୃନ୍ଦାବନରେ ଥିବା ସମୟରେ ସେ ଭାଗବତର ଅନୁବାଦ କଲେ ଏବଂ କିଛି ଭିକ୍ଷା ସଂଗ୍ରହ କରି ତାହାର ପ୍ରକାଶନ ମଧ୍ୟ କରିଥିଲେ। ତେଣୁ ଭାଗବତର ପ୍ରଥମ ସ୍କନ୍ଧର ଯେଉଁ ତିନୋଟି ଭାଗ ରହିଛି, ତାହାକୁ ପ୍ରଭୁପାଦ ଏ ଭାରତରେ ଥିବାବେଳେ ବୃନ୍ଦାବନରେ ଥିବାବେଳେ ପ୍ରକାଶିତ କରିଥିଲେ। ଏବଂ ଯେତେବେଳେ ସେଇ ପ୍ରକାଶନ କାର୍ଯ୍ୟରେ ବ୍ୟସ୍ତ ଥିଲେ ଏବଂ ପ୍ରସ୍ତୁତ କରୁଥିଲେ ନିଜକୁ କିପରି ଭାବରେ ତାଙ୍କର ଗୁରୁ ମହାରାଜଙ୍କର ଆଦେଶକୁ ପାଳନ କରିବା ପାଇଁ, ସେ ସମୟରେ ଏହି ଗ୍ରନ୍ଥ
ସେ ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ମଧ୍ୟ ପ୍ରଦାନ କରିଥିଲେ ଏବଂ ତାଙ୍କର ଉଦ୍ଦେଶ୍ୟ ଯେ ସମଗ୍ର ବିଶ୍ୱରେ ସେ ଏକ କ୍ରିଶ୍ଚିଆନ ଚେତନା ଆନ୍ଦୋଳନ ଆରମ୍ଭ କରିବାକୁ ଚାହୁଁଛନ୍ତି ସେ ସମ୍ବନ୍ଧରେ ସମସ୍ତଙ୍କୁ ଅବଗତ କରାଇଥିଲେ କିନ୍ତୁ ସେ କାହାରିଠାରୁ ସାହାଯ୍ୟ ପ୍ରାପ୍ତ ହୋଇପାରିନଥିଲେ ତେଣୁ ତାଙ୍କର ଜଣେ ଗୁରୁଭ୍ରାତ ଥିଲେ ମଥୁରାରେ ସେ ପ୍ରଭୁପାଦଙ୍କୁ କହିଥିଲେ ଯେ ଆପଣ ଯଦି ପ୍ରଚାର କାର୍ଯ୍ୟ କରିବାକୁ ଚାହୁଁଛନ୍ତି ତାହେଲେ ଆପଣଙ୍କୁ ସନ୍ନ୍ୟାସ ଗ୍ରହଣ କରିବାକୁ ପଡ଼ିବ କାରଣ ସନ୍ନ୍ୟାସୀମାନଙ୍କ ପ୍ରତି ସମାଜରେ ସମ୍ମାନ ରହିଛି ତେଣୁ ଆପଣ ସନ୍ନ୍ୟାସ ଗ୍ରହଣ କରି ଏ ପ୍ରଚାର କାର୍ଯ୍ୟ ଆରମ୍ଭ କଲେ ଆପଣ ସେଥିରେ ସଫଳ ହେବେ ପ୍ରଭୁପାଦ ଯଦିଓ ପ୍ରଥମେ ସନ୍ନ୍ୟାସ ଗ୍ରହଣ କରିବା ପାଇଁ ଚାହୁଁନଥିଲେ କିନ୍ତୁ ତାଙ୍କର ଗୁରୁଭ୍ରାତାଙ୍କର ଅନୁରୋଧ ଏବଂ ସେ ଦିନେ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁରଙ୍କୁ ସ୍ୱପ୍ନ ଦେଖିଲେ ଯେ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ମଧ୍ୟ ତାଙ୍କୁ ଆଦେଶ ପ୍ରଦାନ କରୁଛନ୍ତି ସନ୍ନ୍ୟାସ ଗ୍ରହଣ କରିବା ତେଣୁ ଶ୍ରୀ ପ୍ରଭୁପାଦ ସେ ମଥୁରାରେ ତାଙ୍କର ଗୁରୁଭ୍ରାତାଙ୍କ ଠାରୁ ସନ୍ନ୍ୟାସ ଗ୍ରହଣ କଲେ ଏବଂ ସନ୍ନ୍ୟାସ ଗ୍ରହଣ କରି ସେ ତାଙ୍କର ପ୍ରଚାର କାର୍ଯ୍ୟ ଆରମ୍ଭ କଲେ ପ୍ରଥମେ ସେ ଭାରତରେ ପ୍ରଚାର କାର୍ଯ୍ୟ ଆରମ୍ଭ କରିଥିଲେ ଝାନ୍ସିରେ କିନ୍ତୁ ବିଶେଷ ସଫଳତା ପ୍ରାପ୍ତ ହୋଇନଥିଲେ ତେବେ ସେ ବୃନ୍ଦାବନରେ ରହୁଥିବା ଅବସ୍ଥାରେ ମଥୁରାର ଜଣେ ମାରୱାଡ଼ି ବ୍ୟକ୍ତି ଯାହାଙ୍କର ପୁତ୍ର ଆମେରିକାର ପେନସିଲଭେନିଆରେ ରହୁଥିଲେ ତାଙ୍କ ସହିତ ସମ୍ପର୍କ ହେଲା ଏବଂ ସେ ମାରୱାଡ଼ି ବ୍ୟକ୍ତି ପ୍ରଭୁପାଦଙ୍କୁ କହିଲେ ତୁମେ ଯଦି ଆପଣ ଯଦି ଆମେରିକା ଯିବା ପାଇଁ ଚାହୁଁଛନ୍ତି ପ୍ରଚାର ପାଇଁ ତାହେଲେ ମୋର ପୁତ୍ର ସେଠାରେ ରହୁଛି ପେନସିଲଭେନିଆରେ ସେ ଆପଣଙ୍କ ପାଇଁ ସବୁକିଛି ବ୍ୟବସ୍ଥା କରିଦେବ ତେଣୁ ପ୍ରଭୁପାଦ ବହୁତ ଖୁସି ହେଲେ ଯାହା ହଉ ଆମେରିକାରେ ସେ କାହାକୁ ଜାଣନ୍ତିନି ପ୍ରଚାର କରିବାକୁ ହେଲେ କିଛି ସାହାଯ୍ୟ ଆବଶ୍ୟକ ତେଣୁ ଅତି କମରେ ଜଣେ ବ୍ୟକ୍ତି ଭାରତୀୟ ବ୍ୟକ୍ତିଙ୍କ ସହିତ ତାଙ୍କର ସମ୍ପର୍କ ସାଧିତ ହୋଇପାରିବ ତେଣୁ ସେ ମାରୱାଡ଼ି ବ୍ୟକ୍ତିଙ୍କୁ କହିଲେ ଯେ ଆପଣ ଆପଣଙ୍କ ପୁତ୍ର ନିକଟକୁ ଚିଠି ଲେଖନ୍ତୁ ସେ ଯଦି ଆମେରିକାରେ ମୋର ରହିବାର ବ୍ୟବସ୍ଥା କରିଦେବେ ତାହେଲେ ମୁଁ ଆମେରିକା ଯାଇପାରିବି ତେଣୁ ତାଙ୍କର ପୁତ୍ର ସ୍ପନ୍ସରସିପ୍ ଲେଟର୍ ପଠାଇଥିଲେ ପ୍ରଭୁପାଦ ଯିଏ ପେନସିଲଭେନିଆରେ ରହୁଥିଲେ ଏବଂ ପ୍ରଭୁପାଦଙ୍କୁ ଯେତେବେଳେ ପ୍ରାପ୍ତ ହେଲା ସେ ସ୍ପନ୍ସରସିପ୍ ଲେଟର୍ ବର୍ତ୍ତମାନ ପ୍ରଭୁପାଦ ଚିନ୍ତା କଲେ ଯେ ସେ କିପରି ଆମେରିକା ଯାତ୍ରା କରିବେ ଆମେରିକା ଯାତ୍ରା କରିବା ପାଇଁ ଉଡ଼ାଜାହାଜରେ ଯିବା ପାଇଁ ତାଙ୍କ ନିକଟରେ ଧନ ନଥିଲା ତେଣୁ ସେ ବମ୍ବେ ଗଲେ କିଛି ସାହାଯ୍ୟ ଆଶା ବମ୍ବେର ସିନ୍ଧିଆ ଷ୍ଟିମସିପ୍ କମ୍ପାନୀର ମାଲିକ ସୁମତୀ ମୋରାରଜୀ ତାଙ୍କ ସହିତ ସାକ୍ଷାତ କଲେ ଏବଂ ତାଙ୍କ ସହିତ ସାକ୍ଷାତ କରି ଯେତେବେଳେ ନିଜର ଇଚ୍ଛା ବ୍ୟକ୍ତ କଲେ ସେତେବେଳେ ସୁମତୀ ମୋରାରଜୀ ଯିଏକି ସେ ବି କୃଷ୍ଣଙ୍କର ଭକ୍ତ ଥିଲେ ଆଉ ବହୁତ ବଡ଼ ଜାହାଜ କମ୍ପାନୀର ମାଲିକାଣୀ ଥିଲେ କିନ୍ତୁ ପ୍ରଭୁପାଦଙ୍କୁ ସେ ନିରୁତ୍ସାହିତ କରିଥିଲେ ପ୍ରାଥମିକ ଅବସ୍ଥାରେ ସେ କହିଲେ ସ୍ୱାମୀଜୀ ଆପଣଙ୍କର ବର୍ତ୍ତମାନ ବୃଦ୍ଧାବସ୍ଥା ଆଉ ଆମେରିକାରେ ବହୁତ ଶୀତ ଆପଣ ଯଦି ସେଠାକୁ ଯାଆନ୍ତି ତାହେଲେ ଆପଣ ସେଠି ଜୀବିତ ରହିପାରିବେ ସେ ଶୀତରେ ଆପଣ ନିଶ୍ଚିତ ଭାବରେ ମୃତ୍ୟୁବରଣ କରିବେ ତେଣୁ ଆପଣ ଆମେରିକା ଯାଆନ୍ତୁନି ଏଇ ଭାରତରେ ପ୍ରଚାର କର ତେଣୁ ପ୍ରଭୁପାଦ କହିଲେ ଯେ ମୋର ଗୁରୁ ମହାରାଜଙ୍କର ଆଦେଶ ଯେ ମୋତେ ବିଦେଶରେ ପ୍ରଚାର କରିବା ପାଇଁ ମୋର ଗୁରୁ ମହାରାଜ କହିଛନ୍ତି ଇଂରେଜୀ ଭାଷା ମାଧ୍ୟମରେ ତେଣୁ ଆପଣ ଯଦି ମୋତେ ଟିକେ ସାହାଯ୍ୟ କରିପାରିବେ ଆମେରିକା ଯିବା ପାଇଁ ତାହେଲେ ମୁଁ ମୋର ଗୁରୁ ମହାରାଜଙ୍କର ଆଦେଶ ପାଳନ କରିବାରେ ସଫଳ ହେବି
ସୁମତୀ ମୋରାରଜୀ ଭାବିଲେ ଯେ ଅନେକ ସାଧୁ ତାଙ୍କ ନିକଟକୁ ଆସିଥାନ୍ତି, ତେଣୁ ଏ ସାଧୁ ମଧ୍ୟ ଜଣେ ସେହିପରି ସାଧୁ ହେଇଥିବେ, ତେଣୁ ସେ ଏତେ ଗୁରୁତ୍ୱର ସହିତ ତାଙ୍କୁ ଗ୍ରହଣ କରିନଥିଲେ। କିନ୍ତୁ ପ୍ରଭୁପାଦ ଯେତେବେଳେ କହିଲେ ଯେ ମୋର ଗୁରୁ ମହାରାଜଙ୍କର ଆଦେଶ, ମୁଁ ଆମେରିକା ଯାଇ ସେଠାରେ ପ୍ରଚାର ଆରମ୍ଭ କରିବାକୁ ଚାହୁଁଛି, କୃଷ୍ଣ ଭକ୍ତିର ପ୍ରଚାର, ସେତେବେଳେ ସୁମତୀ ମହାରାଜୀ କହିଲେ ଆଚ୍ଛା ଠିକ୍ ଅଛି, ଆପଣ ପ୍ରତିଦିନ ଆସି ମୋତେ ଭାଗବତ ଶୁଣାନ୍ତୁ, ଆମ ଘରକୁ ଆସି ଭାଗବତ ଶୁଣାନ୍ତୁ, ତାପରେ ମୁଁ ଚିନ୍ତା କରିବି କ'ଣ କରାଯାଇପାରିବ ଆପଣଙ୍କ। ତେଣୁ ପ୍ରଭୁପାଦ ମହାରାଜ ସେତେବେଳେ ଯେଉଁମାନେ ବମ୍ବେ ଯାଇଛନ୍ତି ସେମାନେ ବମ୍ବେର ଲୋକାଲ ଟ୍ରେନ୍ ଦେଖିଥିବେ, କେତେ ଭିଡ଼ ହୁଏ ବମ୍ବେର ଲୋକାଲ ଟ୍ରେନ୍ରେ, ଲୋକମାନେ ଟ୍ରେନ୍ରେ ସ୍ଥାନ ପାଆନ୍ତିନି, ସେମାନେ ଲଟକି କରି ଯାଇଥାନ୍ତି ଫୁଟବୋର୍ଡ଼ରେ, ଏତେ ଭିଡ଼। ଏବଂ ପ୍ରଭୁପାଦ ବୃଦ୍ଧ ବ୍ୟକ୍ତି, କିନ୍ତୁ ସେପରି ଅବସ୍ଥାରେ ମଧ୍ୟ ସେ ବମ୍ବେର ଲୋକାଲ ଟ୍ରେନ୍ରେ ଯାଇ ସୁମତୀ ମହାରାଜଙ୍କୁ ଭାଗବତ ଶୁଣନ୍ତି। କିଛି ଦିନ ଭାଗବତ ଶ୍ରବଣ କରିବା ପରେ ସୁମତୀ ମହାରାଜୀ ଚିନ୍ତା କଲେ ଯେ ପ୍ରକୃତ ପକ୍ଷେ ଏ ସାଧୁ ସାଧାରଣ ସାଧୁ ନୁହନ୍ତି, ଇଏ ନିଶ୍ଚିତ ଭାବରେ ଜଣେ ମହାନ ସାଧୁ। ଏବଂ ଏ ଯେତେବେଳେ ଇଚ୍ଛା ପ୍ରକାଶ କରିଛନ୍ତି ଆମେରିକାରେ ଯାଇ ଗୀତା ଭାଗବତର ପ୍ରଚାର କରିବା ପାଇଁ, ତେଣୁ ମୋତେ ୟାଙ୍କୁ ସାହାଯ୍ୟ କରିବା ଆବଶ୍ୟକ। ତେଣୁ ଭଗବାନ କୃଷ୍ଣ ତାଙ୍କ ହୃଦୟରେ ରହି ତାଙ୍କୁ ପ୍ରେରିତ କଲେ। ତେଣୁ ସୁମତୀ ମୋରାରଜୀ ପ୍ରଭୁପାଦଙ୍କୁ କହିଲେ ଯେ ସ୍ୱାମୀଜୀ ଠିକ୍ ଅଛି, ଆପଣ ଯଦି ଆମେରିକା ଯିବା ପାଇଁ ଚାହୁଁଛନ୍ତି ଆପଣଙ୍କର ପାସପୋର୍ଟ ଆଦି ଯୋଗାଡ଼ କରନ୍ତୁ, ମୋର ପଣ୍ୟବାହୀ ଜାହାଜ ଆମେରିକା ଯାଉଛି, ମୁଁ ସେଇ ପଣ୍ୟବାହୀ ଜାହାଜରେ ମୁଁ ଆପଣଙ୍କ ଯିବା ପାଇଁ ବ୍ୟବସ୍ଥା କରିବି। ଆଉ ପାଣି ଜାହାଜରେ ଯିବା ପାଇଁ ଅନେକ ସମୟ ଲାଗେ, ଆମେରିକା ପହଞ୍ଚିବା ପାଇଁ ଏକ ମାସରୁ ଉର୍ଦ୍ଧ୍ୱ ସମୟ ଲାଗିଥାଏ। ତେଣୁ ପ୍ରଭୁପାଦ ମହାରାଜ ସୁମତୀ ମହାରାଜଙ୍କ ଠାରୁ ସେଇ ପଣ୍ୟବାହୀ ଜାହାଜରେ ଯିବା ପାଇଁ ଗୋଟିଏ ଫ୍ରି ଟିକେଟ୍ ପାଇଲେ, ଏବଂ ତାଙ୍କ ପାଇଁ ଗୋଟିଏ କ୍ୟାବିନ୍ ସେ ପ୍ରଦାନ କଲେ ସେ ଜଳ ଜାହାଜରେ। ଏବଂ ସେ ଜାହାଜର ଯେ କ୍ୟାପ୍ଟେନ୍ ଥିଲେ, କ୍ୟାପ୍ଟେନ୍ ପାଣ୍ଡ୍ୟା, ତାଙ୍କୁ ସୁମତୀ ମହାରାଜୀ କହିଲେ ତୁମେ ସ୍ୱାମୀଜୀଙ୍କର ଯେପରି କିଛି ଅସୁବିଧା ନ ହୁଏ ତୁମେ ସେ ବ୍ୟବସ୍ଥା କରିବ। ତେଣୁ ପ୍ରଭୁପାଦ ମହାରାଜ ବର୍ତ୍ତମାନ ପ୍ରସ୍ତୁତ ହେଲେ ଆମେରିକା ଯାତ୍ରା କରିବା ପାଇଁ। ସେତେବେଳେ ତାଙ୍କର ବୟସ 69 ବର୍ଷ ବୟସ, ଏବଂ ଯେତେବେଳେ ସେ ଜାହାଜରେ କଲିକତାରୁ ଯାତ୍ରା ଆରମ୍ଭ କଲେ, ଏବଂ ତାରି ଭିତରେ ଜନ୍ମାଷ୍ଟମୀର କିଛି ପୂର୍ବ ଅଳ୍ପ କିଛି ଦିନ ପୂର୍ବରୁ ସେ ଯାତ୍ରା ଆରମ୍ଭ କରିଥିଲେ, ଏବଂ ଜନ୍ମାଷ୍ଟମୀ ପରଦିନ ପ୍ରଭୁପାଦଙ୍କର ଆବିର୍ଭାବ ଉତ୍ସବ, ଜନ୍ମ ଉତ୍ସବ। ତେଣୁ କଲିକତାରୁ ସିଂହଳ ଶ୍ରୀଲଙ୍କା ଜାହାଜ ଗଲା, ଶ୍ରୀଲଙ୍କାରୁ ପୁଣି କୋଚି ବନ୍ଦରକୁ ଆସିଲା, କାରଣ ମଝିରେ ରାମ ସେତୁ ରହିଛି ତେଣୁ ଜାହାଜ ସିଧା ଯାଇପାରିବ ପଶ୍ଚିମ ପଟୁ, ତେଣୁ ଶ୍ରୀଲଙ୍କା ହିଁ ଜାହାଜ ଆସିଲା କୋଚି ବନ୍ଦରକୁ। ଏବଂ ପ୍ରଭୁପାଦ ଯେଉଁ ଭାଗବତ ପ୍ରିଣ୍ଟ କରିଥିଲେ ତାକୁ ବକ୍ସରେ, ବଡ଼ ବଡ଼ ବକ୍ସରେ ଲୋଡ଼ କରାଗଲା ଜାହାଜରେ, ଯେଉଁ ତିନି ଖଣ୍ଡ ଭାଗବତ ପ୍ରିଣ୍ଟ କରିଥିଲେ ଇଂରେଜରେ। ଏବଂ ସେହି ସମୟରେ ଜନ୍ମାଷ୍ଟମୀ ପଡ଼ିଥିଲା, ଏବଂ ପ୍ରଭୁପାଦ 70 ବର୍ଷ ବୟସରେ ପଦାର୍ପଣ କଲେ। ତେଣୁ ଜନ୍ମାଷ୍ଟମୀ ମଧ୍ୟ ସେ ଜାହାଜରେ ପ୍ରଭୁପାଦ ପାଳନ କରିଥିଲେ, ଏବଂ ଜାହାଜରେ ସବୁ ଯେଉଁ ନାବିକମାନେ ଥିଲେ ସେମାନଙ୍କୁ ନିଜେ ଭୋଗ ପ୍ରସ୍ତୁତ କରି ଭଗବାନଙ୍କୁ ଭୋଗ ଲଗାଇ ପ୍ରସାଦ ବଣ୍ଟନ କରିଥିଲେ ଜନ୍ମାଷ୍ଟମୀରେ। ଆଉ ପ୍ରଭୁପାଦ ମହାରାଜ ବହୁତ ସୁନ୍ଦର ରାନ୍ଧି ପାରୁଥିଲେ,
ସ୍ୱାଦିଷ୍ଟ ବ୍ୟଞ୍ଜନ ପ୍ରସ୍ତୁତ କରିପାରୁଥିଲେ, କାରଣ ପିଲାଦିନ ତାଙ୍କର ସେ ଅଭ୍ୟାସ ଥିଲା। ତେଣୁ ସେ ସ୍ୱାଦିଷ୍ଟ ବସ୍ତୁ ଭୋଜନ ପ୍ରସ୍ତୁତ କରି ଭଗବାନଙ୍କୁ ଭୋଗ ଲଗାଇ ସମସ୍ତଙ୍କୁ ପ୍ରସାଦ ଅର୍ପଣ କଲେ ଜାହାଜ। ତାପରେ ଜାହାଜ ଯେତେବେଳେ ଯାତ୍ରା ଆରମ୍ଭ କଲା, ଭାରତ ତ୍ୟାଗ କରି, ସେତେବେଳେ ସାମୁଦ୍ରିକ ଅସୁସ୍ଥତା ପ୍ରଭୁପାଦ ଅନୁଭବ କରିଥିଲେ। ସାମୁଦ୍ରିକ ଅସୁସ୍ଥତା ମଧ୍ୟରେ ବାନ୍ତି ଆସିବା, ଜ୍ୱର ଜ୍ୱର ଲାଗିବା, ଶରୀର ଦୁର୍ବଳ ଲାଗିବା, ମୁଣ୍ଡ ବୁଲେଇ ହେବା, ଏସବୁ ହେଇଥାଏ ସମୁଦ୍ରରେ ଯାତ୍ରା କରିବା ସମୟରେ। ତେଣୁ ପ୍ରଭୁପାଦ ମହାରାଜ ଏସବୁ କଷ୍ଟ ମଧ୍ୟ ଭୋଗ କରିଥିଲେ, ଏବଂ ତା ସହିତ ତାଙ୍କର ଦୁଇଥର ହୃଦଘାତ ହାର୍ଟ ଆଟାକ୍ ହେଇଥିଲା ଜାହାଜରେ ଯାଉଥିବା ସମୟ। ତେଣୁ ପ୍ରଭୁପାଦ ଭାବିଲେ ସେ ଆଉ ବଞ୍ଚିବେନି, ତେଣୁ ସେ ଭଗବାନ କୃଷ୍ଣଙ୍କୁ ପ୍ରାର୍ଥନା କଲେ ଯେ ପ୍ରଭୁ, ମୁଁ ଆପଣଙ୍କର ବାଣୀ ପ୍ରଚାର କରିବା ପାଇଁ ଯାତ୍ରା କରୁଛି, ତେଣୁ ଆପଣ ଯଦି ଚାହିଁବେ ମୋର ଶରୀର ସୁସ୍ଥ ହେବ, ମୁଁ ଆପଣଙ୍କର ବାଣୀ ଯାଇ ବିଦେଶରେ ପ୍ରଚାର କରିବି, ଆଉ ଆପଣ ଯଦି ନ ଚାହାନ୍ତି ତାହେଲେ ଏଇଠାରେ ସମୁଦ୍ର ଗର୍ଭରେ ମୋର ଜଳ ସମାଧି। ସେଦିନ ରାତିରେ ପ୍ରଭୁପାଦ ସ୍ୱପ୍ନ ଦେଖିଲେ, ଯେତେବେଳେ ସେ କୃଷ୍ଣଙ୍କୁ ପ୍ରାର୍ଥନା କଲେ ସେଦିନ ରାତିରେ ସ୍ୱପ୍ନ ଦେଖିଲେ, ସ୍ୱପ୍ନରେ ଦେଖୁଛନ୍ତି ଯେ ପ୍ରଭୁପାଦ ଗୋଟିଏ ନୌକାରେ ବସିଛନ୍ତି, ଏବଂ ସେ ନୌକାକୁ କୃଷ୍ଣ ସ୍ୱୟଂ ବହନ କରୁଛନ୍ତି, ବାହୁଛନ୍ତି, ନୌକାକୁ ଚଲାଉଛନ୍ତି। ତେଣୁ ଯେତେବେଳେ ପ୍ରଭୁପାଦ ଏପରି ସ୍ୱପ୍ନ ଦେଖିଲେ ତାଙ୍କର ବିଦୃଢ଼ ବିଶ୍ୱାସ ହୋଇଗଲା ଯେ ତାଙ୍କର ବର୍ତ୍ତମାନ ଆଉ କିଛି ଭୟ କରିବାର ନାହିଁ, ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ତାଙ୍କ ନାଭିର ନାଭିକ। ତାପରେ ତାଙ୍କର ହାର୍ଟ ଆଟାକ୍ ଠିକ୍ ହେ ଭଲ ହେ, ଆଉ କିଛି ଅସୁବିଧା ହେ। ଯଦିଓ ପ୍ରଶାନ୍ତ ମହାସାଗର ସବୁ ସମୟରେ ଅଶାନ୍ତ ରହେ, କିନ୍ତୁ ପ୍ରଭୁପାଦ ମହାରାଜ ଯେଉଁଥର ଜାହାଜରେ ଯାତ୍ରା କରୁଥିଲେ ପ୍ରଶାନ୍ତ ମହାସାଗରରେ, ପ୍ରଶାନ୍ତ ମହାସାଗର ପୁରା ଶାନ୍ତ ରହିଥିଲେ, ଏବଂ ଆମେରିକାରେ ପହଞ୍ଚିବା ପରେ ପ୍ରଭୁପାଦ କାହାକୁ ଜାଣନ୍ତିନି, କେବଳ ଏଇ ମଥୁରାର ଯେଉଁ ବ୍ୟକ୍ତିଙ୍କର ପୁତ୍ର ରହୁଥିଲେ ତାଙ୍କରି କେବଳ ଆଡ୍ରେସ୍ ବା ଠିକଣା ତାଙ୍କ ପାଖରେ ଥିଲା, ଏବଂ ସେ ବ୍ୟବସ୍ଥା କରିଥିଲେ, ଜଣେ ବ୍ୟକ୍ତିଙ୍କୁ ପଠାଇଥିଲେ ପ୍ରଭୁପାଦଙ୍କୁ ନେବା ପାଇଁ ବସ୍ରେ। ତେଣୁ ପ୍ରଭୁପାଦ ଯାଇ ତାଙ୍କ ଘରେ ପହଞ୍ଚିଥିଲେ, ଏବଂ ତାଙ୍କ ଘରେ ଥିବା ଭିତରେ ଯଦିଓ ଏମାନେ ମାରୱାଡ଼ି ଲୋକ ଥିଲେ, କିନ୍ତୁ ତାଙ୍କର ଯେଉଁ ପୁତ୍ର ଆମେରିକାରେ ରହୁଥିଲେ ସେ ସବୁକିଛି ମାଛ ମାଂସ ଏସବୁ ଖାଉଥିଲେ, ଆଉ ପ୍ରଭୁପାଦ ସମ୍ପୂର୍ଣ୍ଣ ନିରାମିଷାସୀ ଥିଲେ, ପିଆଜ ରସୁଣ ମଧ୍ୟ ଗ୍ରହଣ କରୁନଥିଲେ। ତଥାପି ପ୍ରଭୁପାଦ ତାଙ୍କ ଘରେ କିଛି ସମୟ ରହି ନିଜେ ରୋଷେଇ କରି ସେମାନଙ୍କୁ ମଧ୍ୟ ପ୍ରସାଦ ବିତରଣ କରୁଥିଲେ, ଏବଂ ସେଠାରେ ସେ ଗୋଟିଏ ପ୍ରୋଗ୍ରାମ ଆରେଞ୍ଜ କରିଥିଲେ ଯାହାଙ୍କ ଘରେ ରହୁଥିଲେ, ଏବଂ ସେ ପ୍ରୋଗ୍ରାମରେ ପ୍ରଭୁପାଦ ତାଙ୍କର ମିଶନ ସମ୍ବନ୍ଧରେ କହିଥିଲେ ଯେ ସେ କାହିଁକି ଆମେରିକା ଆସିଛନ୍ତି, ଏବଂ ତା ପରଦିନ ସେ ପ୍ରୋଗ୍ରାମର ପରଦିନ ଆମେରିକାର ନ୍ୟୁଜ୍ ପେପରରେ ପ୍ରକାଶିତ ହୋଇଥିଲା, ଯାହାଦ୍ୱାରା ସେଠାରେ ଆମେରିକାର ଲୋକମାନେ ଜାଣିଲେ ଯେ ଜଣେ ଭାରତୀୟ ସାଧୁ ଆସିଛନ୍ତି ଯିଏକି ଭଗବାନ କୃଷ୍ଣଙ୍କର ବାଣୀ ପ୍ରଚାର କରୁଛନ୍ତି। ଯଦିଓ ଭାରତର ଅନେକ ସାଧୁ ଆମେରିକା ତା ପୂର୍ବରୁ ଯାତ୍ରା କରିଥିଲେ, କିନ୍ତୁ ସମସ୍ତେ ଆମେରିକାର ଲୋକମାନଙ୍କୁ
ଭାରତୀୟ ସଂସ୍କୃତି ପ୍ରଦାନ କରିବା ବଦଳରେ ସେମାନେ କେବଳ ସେମାନଙ୍କ ଠାରୁ ଅର୍ଥ ସଂଗ୍ରହ କରିବାର ବ୍ୟବସ୍ଥା କରିଥିଲେ। ତେଣୁ ଯେତେବେଳେ ପ୍ରଭୁପାଦଙ୍କର ଏପରି ଖବର ପ୍ରଚାରିତ ହେଲା, ତେଣୁ ପ୍ରଭୁପାଦ ଚିନ୍ତା କଲେ ଯେ ମୁଁ ଯଦି ଆଙ୍କର ଘରେ ସବୁଦିନ ପାଇଁ ରହିବି ତାହେଲେ ମୁଁ ଏ ପ୍ରଚାର କାର୍ଯ୍ୟକୁ ଆଗେଇ ନେଇପାରିବି, ମୋତେ ଘରୁ ବାହାରିବାକୁ ପଡ଼ିବ, ଲୋକମାନଙ୍କ ଭିତରକୁ ଯିବାକୁ ପଡ଼ିବ ଏବଂ ଭଗବାନ କୃଷ୍ଣଙ୍କ ଉପରେ ପୂର୍ଣ୍ଣ ନିର୍ଭରଶୀଳ ହେବାକୁ ପଡ଼ିବ। ତେଣୁ ପ୍ରଭୁପାଦ ସେଠାରୁ ପେନସିଲଭେନିଆରୁ ନ୍ୟୁୟର୍କ ଚାଲି ଆସେ। ନ୍ୟୁୟର୍କରେ ଜଣେ ଭାରତୀୟ ସ୍ୱାମୀ ରହୁଥିଲେ ଯେ ଯୋଗ ଶିକ୍ଷା ପ୍ରଦାନ କରୁଥିଲେ, କାରଣ ଅଧିକାଂଶ ସ୍ୱାମୀ ଏପରି ଆମେରିକା ଯାଇ ସବୁ ଯୋଗ ସ୍କୁଲ ଖୋଲିଥାନ୍ତି ଯାହାଦ୍ୱାରା ଭଲ ରୋଜଗାର ହୁଏ ଯୋଗ ନାଁରେ। ତେଣୁ ପ୍ରଭୁପାଦ ତାଙ୍କ ନିକଟକୁ ଆସି ତାଙ୍କ ସହିତ କିଛିଟା ବନ୍ଧୁତ୍ୱ ସ୍ଥାପନ ହେଲା ଏବଂ ତାଙ୍କ ଯୋଗ ସ୍କୁଲକୁ ଯେଉଁମାନେ ଆସୁଥିଲେ ପ୍ରଭୁପାଦ ସେମାନଙ୍କୁ ଭଗବାନ କୃଷ୍ଣଙ୍କର କଥା କହିବାକୁ ଆରମ୍ଭ କଲେ ଏବଂ ସେମାନଙ୍କୁ ପ୍ରବଚନ ଦେବା ଆରମ୍ଭ କଲେ। ଯଦିଓ ଇଏ ଡକ୍ଟର ମିଶ୍ର ଯିଏ ଯୋଗ ସ୍କୁଲ ଖୋଲିଥିଲେ ସେ ନିରାକାରବାଦୀ ଥିଲେ, ତାଙ୍କର କୃଷ୍ଣଙ୍କ ଉପରେ ବିଶ୍ୱାସ ନଥିଲା, ଆଉ ପ୍ରଭୁପାଦ କୃଷ୍ଣଙ୍କର ପରମ ଭକ୍ତ। ତେଣୁ ପ୍ରଭୁପାଦ ଦେଖିଲେ ଯେ ସେଠାରେ ମଧ୍ୟ ତାଙ୍କର ପ୍ରଚାର ଆଗେଇ ଯାଇପାରିବ, କାରଣ ସେ ଅନ୍ୟ ଜଣଙ୍କ ଅଧୀନରେ ରହୁଛନ୍ତି। ତେବେ ସେଠାରେ କିଛି ଲୋକଙ୍କ ସହିତ ତାଙ୍କର ପରିଚୟ ହେଇଥିଲା ଯେଉଁମାନେ କି ହିପି ଥିଲେ, ତେଣୁ ସେମାନଙ୍କ ସାହାଯ୍ୟରେ ସେ ଆଉ ଗୋଟିଏ ସ୍ଥାନକୁ ନ୍ୟୁୟର୍କର ଲୋୟର୍ ଇଷ୍ଟ ସାଇଡ୍ ସ୍ଥାନକୁ ଚାଲିଗଲେ ଯେଉଁଠାରେ କେବଳ ହିପିମାନେ ରହୁଥିଲେ। ସେତେବେଳେ ଆମେରିକାରେ ହିପି ସଭ୍ୟତା ଆରମ୍ଭ ହୋଇଥିଲା, ଯେଉଁମାନେ ସାମାଜିକ ସଂସ୍କାର ପ୍ରତି ବିଦ୍ରୋହ ଘୋଷଣା କରିଥିଲେ ଏବଂ ଜୀବନରେ ଆନନ୍ଦ ପ୍ରାପ୍ତ ହେବାର ମାର୍ଗ ଖୋଜି ବୁଲୁଥିଲେ। ସେଥିପାଇଁ ସେମାନେ ବିଭିନ୍ନ ପ୍ରକାର ଡ୍ରଗ୍ସ ଏବଂ ବିଭିନ୍ନ ପ୍ରକାର ଉପଭୋଗ କରି ଆନନ୍ଦ ପ୍ରାପ୍ତ ହେବା ପାଇଁ ସେମାନେ ଚେଷ୍ଟା କରୁଥିଲେ, କିନ୍ତୁ ପ୍ରକୃତ ପକ୍ଷେ ସେମାନେ ଦେଖିଥିଲେ ଯେ ସେମାନଙ୍କର ଜୀବନର ଉଦ୍ଦେଶ୍ୟ ତାଦ୍ୱାରା ସାଧିତ ହୋଇପାରୁ, ସେମାନେ ଜୀବନର ଉଦ୍ଦେଶ୍ୟ ସମ୍ପର୍କରେ ଅନଭିଜ୍ଞ ଥିଲେ। ତେଣୁ ପ୍ରଭୁପାଦ ମହାରାଜ ସେମାନଙ୍କୁ ଯେତେବେଳେ ଯାଇ ଜୀବନର ଉଦ୍ଦେଶ୍ୟ ସମ୍ପର୍କରେ କହିଲେ, ଭଗବାନ କୃଷ୍ଣଙ୍କର କଥା କହିଲେ, ଭଗବାନ କୃଷ୍ଣଙ୍କର ଉପଦେଶ କଥା କହିଲେ, ସେମାନେ ପ୍ରଭୁପାଦ ମହାରାଜଙ୍କର ପ୍ରବଚନରେ ବହୁତ ପ୍ରଭାବିତ ହେଲେ। ତେବେ ଯେହେତୁ ପ୍ରଭୁପାଦ ହିପିମାନଙ୍କ ଗହଣରେ ରହୁଥିଲେ, ତେଣୁ ଯଦିଓ ସେମାନେ ପ୍ରଭୁପାଦଙ୍କୁ ମାନୁଥିଲେ କିନ୍ତୁ ଯେତେବେଳେ ସେମାନେ ଡ୍ରଗ୍ସ ନିଅନ୍ତି ସେମାନେ ଆଉ ନିଜ ଅଧୀନରେ ନଥାନ୍ତି। ଦିନେ ରାତିରେ ଜଣେ ହିପି ଯାହା ସହିତ ପ୍ରଭୁପାଦ ରହୁଥିଲେ ଯେଉଁ ରୁମ୍ରେ, ସେ ଡ୍ରଗ୍ସ ନେଇ ସେ ଚିତ୍କାର ଆରମ୍ଭ କଲେ ଏବଂ ସବୁ ଜିନିଷ ଫିଙ୍ଗିବାକୁ ଆରମ୍ଭ କଲେ। ତେଣୁ ପ୍ରଭୁପାଦ ଦେଖିଲେ ଯେ ସେଠାରେ ତାଙ୍କର ରହିବା ଆଉ ସମ୍ଭବ ପଡ଼ୁନି, ତେଣୁ ପ୍ରଭୁପାଦ ସେ ରାତାରାତି କୌଣସି ଜିନିଷ ସାଥିରେ ନ ଆଣି ସେ କୋଠରୀ ତ୍ୟାଗ କରି ଆସି ରାଜରାସ୍ତାରେ ଅର୍ଦ୍ଧରାତ୍ରିରେ ପହଞ୍ଚିଲେ। କୁଆଡ଼େ ଯିବେ ସେ ଜାଣନ୍ତି, କେଉଁଠାରେ ରହିବେ ସେ ମଧ୍ୟ ଜାଣନ୍ତି। ତେବେ ତାଙ୍କର ଜଣେ ହିପି ଯିଏକି ତାଙ୍କର ଅନୁଯାୟୀ ଥିଲେ ତାଙ୍କ ସହିତ ସମ୍ପର୍କ ସ୍ଥାପନ ହୋଇଥିଲା, ସେ ତାଙ୍କୁ ପବ୍ଲିକ ଟେଲିଫୋନ୍ ବୁଥରୁ ଫୋନ୍ କଲେ ଏବଂ ସେ ଆସି ପହଞ୍ଚିଲେ ଏବଂ ତାଙ୍କର ସାଙ୍ଗ ସାହାଯ୍ୟରେ ପ୍ରଭୁପାଦଙ୍କୁ ନେଇ ଆଉ ଗୋଟିଏ ସ୍ଥାନରେ ରଖିଲେ। ତେଣୁ ଏହିପରି ଭାବରେ ସେମାନେ ଚିନ୍ତା କଲେ ଯେ ପ୍ରଭୁପାଦଙ୍କୁ ବର୍ତ୍ତମାନ ଗୋଟିଏ ସ୍ଥାୟୀ
ନିବାସ ତାଙ୍କ ପାଇଁ ଆମେ କରିବା ଆବଶ୍ୟକ। ତେଣୁ ସେମାନେ ଯାହା କିଛି ରୋଜଗାର କରୁଥିଲେ ସେଥିରୁ କିଛି ଅର୍ଥ ବ୍ୟୟ କରି ସେମାନେ ଗୋଟିଏ ଷ୍ଟୋର ଫ୍ରଣ୍ଟକୁ ଭଡ଼ା ନେଲେ। ଯେଉଁ ଷ୍ଟୋର ଫ୍ରଣ୍ଟଟା ଗୋଟେ ଦୋକାନ ଘର ଥିଲା, କିନ୍ତୁ ଦୋକାନ ବନ୍ଦ ହୋଇଯାଇଥିଲା, ତେଣୁ ସେ ଦୋକାନ ଘରକୁ ଭଡ଼ା ନେଇ ସେମାନେ ପ୍ରଭୁପାଦଙ୍କୁ ରହିବାକୁ ଦେଲେ ଏବଂ ସେଇଠାରେ ପ୍ରଭୁପାଦ ରହି ସେ ସାପ୍ତାହିକ ଗୀତା ପ୍ରବଚନ କାର୍ଯ୍ୟକ୍ରମ ଆରମ୍ଭ କଲେ। ତାଦ୍ୱାରା କିଛି ଲୋକ ଆସନ୍ତି, ତା'ର ବୋର୍ଡ଼ ଲେଖା ହେଇଥାଏ ପ୍ରତି ବୁଧବାର ଏଠାରେ ଭଗବତ ଗୀତା ପ୍ରବଚନ ହୁଏ। ତେଣୁ ଏହିପରି ଭାବରେ କିଛି ଲୋକ ଆସନ୍ତି ତାଙ୍କର ପ୍ରବଚନ ଶୁଣିବା ପାଇଁ ଏବଂ ଧୀରେ ଧୀରେ ଯେଉଁମାନେ ଆଗ୍ରହ ପ୍ରକାଶ କରୁଥିଲେ ସେମାନଙ୍କୁ ନେଇ ପ୍ରଭୁପାଦ ଟମ୍ପକିନ୍ ସ୍କୋୟାର ପାର୍କ ନ୍ୟୁୟର୍କର ସେଠାରେ ଯାଇ କୀର୍ତ୍ତନ କରୁଥିଲେ। କାରଣ ପ୍ରଭୁପାଦ ମହାରାଜ ଚିନ୍ତା କଲେ ଯେ ଏଇ କୀର୍ତ୍ତନ ଭଗବାନଙ୍କର ନାମ କୀର୍ତ୍ତନ ଭଗବାନଙ୍କଠାରୁ ଅଭିନ୍ନ, ତେଣୁ କୀର୍ତ୍ତନ ଯେଉଁମାନେ ଶ୍ରବଣ କରନ୍ତି ଏବଂ ଯେଉଁମାନେ କୀର୍ତ୍ତନ ନିଜେ କରନ୍ତି ସେମାନଙ୍କର ହୃଦୟ ଶୁଦ୍ଧ ହୋଇଥାଏ, ସେମାନଙ୍କର ପାପରାଶି ବିଦୂରିତ ହୋଇଥାଏ। ତେଣୁ ପ୍ରଭୁପାଦ ଚିନ୍ତା କଲେ ଯେ ଏମାନଙ୍କର ହୃଦୟ ଶୁଦ୍ଧ ହେଲେ ମୁଁ ଯେଉଁ ଭଗବାନଙ୍କର କଥା କହୁଛି ସେମାନେ ବୁଝିପାରିବେ। ତେଣୁ ପ୍ରଭୁପାଦ ଯେତେବେଳେ କୀର୍ତ୍ତନ ଆରମ୍ଭ କଲେ ଆହୁରି କିଛି ହିପି ମଧ୍ୟ ଏକତ୍ରିତ ହେଲେ ଏବଂ ସେତେବେଳେ ପ୍ରଭୁପାଦ ନିକଟରେ ଏ ମୃଦଙ୍ଗ ନଥିଲା, କେବଳ କର୍ତ୍ତାଳ ବଜେଇ ସେ କୀର୍ତ୍ତନ କରୁଥିଲେ। ତେବେ ବହୁତ ଭାବ ବିହ୍ୱଳ ହେଇ ପ୍ରଭୁପାଦ କୀର୍ତ୍ତନ କରୁଥିଲେ। ତେଣୁ ଏହିପରି ଅବସ୍ଥାରେ ଯେତେବେଳେ ଯେଉଁମାନେ ପାର୍କରେ ଥିଲେ ବୁଲିବାକୁ ଆସନ୍ତି ଲୋକମାନେ, ସେମାନେ ଦେଖିଲେ ଜଣେ ଭାରତୀୟ ସାଧୁ ଇଏ ଭାବ ବିହ୍ୱଳ ହେଇ କୀର୍ତ୍ତନ କରୁଛନ୍ତି। ସେମାନେ ଏ ହରେ କୃଷ୍ଣ ମହାମନ୍ତ୍ର ବୁଝିପାରୁନଥିଲେ କିଛି, କିନ୍ତୁ ପ୍ରଭୁପାଦଙ୍କର ଭାବ ବିହ୍ୱଳତା ଏବଂ ହରେ କୃଷ୍ଣ ମହାମନ୍ତ୍ରର ମଧୁର ଧ୍ୱନି ଶ୍ରବଣ କରି ସେମାନେ ଆକୃଷ୍ଟ ହୋଇଥିଲେ। ତେଣୁ ସେମାନେ ଆସି ପ୍ରଭୁପାଦଙ୍କ ଚତୁଃପାର୍ଶ୍ୱରେ ଘେରି ଯାଇ ସବୁ ଶୁଣିବାକୁ ଆରମ୍ଭ କଲେ ଏବଂ କେହି କେହି ଏଇ ମହାମନ୍ତ୍ର ଧ୍ୱନିରେ ଆକୃଷ୍ଟ ହୋଇ ସେମାନେ ମଧ୍ୟ ନିଜ ନିଜର ବାଦ୍ୟଯନ୍ତ୍ର ବଜାଇବାକୁ ଆରମ୍ଭ କଲେ। ତେଣୁ ଧୀରେ ଧୀରେ କୀର୍ତ୍ତନ ଜମିବାକୁ ଆରମ୍ଭ କଲେ ଏବଂ ପ୍ରଭୁପାଦ ଯେତେବେଳେ ଦେଖିଲେ ଯେ କିଛି ଲୋକ ଆଗ୍ରହ ପ୍ରକାଶ କରୁଛନ୍ତି କୀର୍ତ୍ତନ ପ୍ରତି, ସେ ତାଙ୍କୁ ଶିକ୍ଷା ଦେଲେ କିପରି ହରେ କୃଷ୍ଣ ମହାମନ୍ତ୍ର ଉଚ୍ଚାରଣ କରିବେ। ତେଣୁ ଧୀରେ ଧୀରେ ସେମାନେ ମଧ୍ୟ ପ୍ରଭୁପାଦଙ୍କ ସହିତ ଉଚ୍ଚାରଣ ଆରମ୍ଭ କଲେ ଏବଂ ଯେତେବେଳେ ସେମାନଙ୍କୁ ଆନନ୍ଦ ଆସିଲା କୀର୍ତ୍ତନରେ, ତାପରେ ପ୍ରଭୁପାଦ ଦେଖିଲେ ଯେ ପ୍ରତିଦିନ କିଛି ଲୋକ ଆସୁଛନ୍ତି ତାଙ୍କର ଏଇ କୀର୍ତ୍ତନରେ ଯୋଗଦାନ କରିବା ପାଇଁ। ତେଣୁ ପ୍ରଭୁପାଦ ସେମାନଙ୍କୁ ସେ ଯେଉଁ ଷ୍ଟୋର ଫ୍ରଣ୍ଟରେ ରହୁଥିଲେ ସେଠାକୁ ଡାକିଲେ। ସେଠାରେ ସେମାନେ ପ୍ରବଚନ ପ୍ରଭୁପାଦଙ୍କଠାରୁ ଶୁଣିଲେ ଏବଂ ପ୍ରଭୁପାଦଙ୍କ ହାତରୁ ପ୍ରସାଦ ଗ୍ରହଣ କଲେ। ଏଇ ପ୍ରସାଦ ସେମାନଙ୍କୁ ବହୁତ ଆକୃଷ୍ଟ କରିଥିଲେ ଯେ ପ୍ରଭୁପାଦ ହାଲୁଆ ତିଆରି କରି ଏବଂ ଗୋଲାପଜାମୁନ ସେମାନେ କେବେ ତାଙ୍କ ଜୀବନରେ ଖାଇନଥିଲେ। ତେଣୁ ପ୍ରଭୁପାଦ ଏଇଭଳି ପ୍ରସାଦ ସେମାନଙ୍କୁ ଦେଇ ବହୁତ ଆକୃଷ୍ଟ କରିଥିଲେ ଏବଂ ଧୀରେ ଧୀରେ ସେମାନେ କୃଷ୍ଣଙ୍କର ଭକ୍ତ ହେବା ଆରମ୍ଭ କଲେ ଏବଂ ପ୍ରଭୁପାଦ ସେମାନଙ୍କୁ ଶିକ୍ଷା ଦେଲେ କିପରି ଜପ କରିବାକୁ ହେବ, କିପରି ଚାରୋଟି ନିୟମ ପାଳନ କରିବାକୁ ହେବ, କିପରି ଗୀତା ଭାଗବତ ପାଠ କରିବାକୁ ହେବ, କିପରି କୃଷ୍ଣଙ୍କର ପୂଜା କରିବାକୁ ହେବ, ଏସବୁ ସବୁ ପ୍ରକାର ଶିକ୍ଷା ପ୍ରଦାନ କଲେ। ଏପରିକି କିପରି ଡ୍ରେସ୍ ବଦଳିବାକୁ ହେବ, କାରଣ ସେମାନେ ସବୁ ପ୍ୟାଣ୍ଟ ସାର୍ଟ ପିନ୍ଧୁଥିଲେ, ସ୍ତ୍ରୀ ଲୋକମାନେ ବି ପ୍ୟାଣ୍ଟ ସାର୍ଟ ପିନ୍ଧୁଥିଲେ। ପ୍ରଭୁପାଦ ସେମାନଙ୍କୁ ଶିକ୍ଷା ଦେଲେ କିପରି ଭାରତୀୟ ପୋଷାକ ପରିଧାନ କରିବେ, ପୁରୁଷମାନେ ଧୋତି କୁର୍ତ୍ତା ପିନ୍ଧିବେ, ସ୍ତ୍ରୀ ଲୋକମାନେ ଶାଢ଼ୀ ପିନ୍ଧିବେ। ସେମାନଙ୍କ ପାଇଁ ଇଏ ବହୁତ ବଡ଼ ପରିବର୍ତ୍ତନ ଥିଲା।
କାରଣ ପ୍ରଭୁପାଦ ଚାହୁଁଥିଲେ ସେମାନେ ଭାରତୀୟ ସଂସ୍କୃତି ସହିତ ଏବଂ ବୈଷ୍ଣବ ପରମ୍ପରା ସହିତ ସେମାନେ କିପରି ପରିଚିତ ହେବେ, ତାହେଲେ ସେମାନେ ବୈଦିକ ମାର୍ଗକୁ ଅନୁସରଣ କରିପାରିବେ, ଗୀତା ଭାଗବତର ବାଣୀକୁ ନିଜ ଜୀବନରେ ସେମାନେ ପାଳନ କରିପାରିବେ। ଯଦିଓ ଆମେ ଦେଖୁ ଭାରତରେ ଅନେକ ଲୋକ ଗୀତା ପାଠ କରୁଛନ୍ତି, ଭାଗବତ ପାଠ କରୁଛନ୍ତି, କେହି ବୁଝୁନାହାନ୍ତି ବା କେହି ନିଜ ଜୀବନରେ ପାଳନ କରୁନାହାନ୍ତି। ଯଦି କେହି ବୁଝୁଛନ୍ତି ନିଜ ଜୀବନରେ ପାଳନ କରୁନାହାନ୍ତି, ତାଦ୍ୱାରା କେବଳ ଗୀତା ପାଠ କରିବା ଦ୍ୱାରା ଆମେ ଯଦି ପାଳନ କରୁନେ ଭଗବାନଙ୍କର ଉପଦେଶକୁ, ତାହେଲେ ଆମେ ବିଶେଷ ଭାବରେ ଲାଭାନ୍ୱିତ ହୋଇପାରିବା। ତେଣୁ ଭଗବାନଙ୍କର ଉପଦେଶକୁ ଜୀବନରେ ପାଳନ କଲେ ପ୍ରକୃତ ପକ୍ଷେ ଆମେ ଲାଭାନ୍ୱିତ ହୋଇପାରିବା। ତେଣୁ ପ୍ରଭୁପାଦ ସେମାନଙ୍କୁ ସବୁ ପ୍ରକାର ଶିକ୍ଷା ଦେଲେ, କିପରି ଭାରତୀୟ ରନ୍ଧନ କରିବାକୁ ହେବ, ରୋଷେଇ କିପରି କରିବାକୁ ହେବ, ଶାକାହାରୀ ବ୍ୟଞ୍ଜନ ପ୍ରଭୁପାଦ ନିଜେ ସମସ୍ତଙ୍କୁ ଶିଖେଇଛନ୍ତି। ତେଣୁ ପ୍ରଭୁପାଦ ଏକାଧାରରେ ଜଣେ ସୁନ୍ଦର ରନ୍ଧନକାରୀ, ଜଣେ ମହାନ ବିଦ୍ୱାନ ପ୍ରବଚକ ଏବଂ ପ୍ରଭୁପାଦ ସୁନ୍ଦର ଭଜନ ମଧ୍ୟ ଗାଇପାରୁଥିଲେ, ବହୁତ ସୁନ୍ଦର ପ୍ରବଚନ ଦେଇପାରୁଥିଲେ, ସୁନ୍ଦର ଭଜନ ଗାଇପାରୁଥିଲେ, ଆଉ ଜଣେ ବରିଷ୍ଠ ଏବଂ ପ୍ରଭାବଶାଳୀ ଲେଖକ ମଧ୍ୟ ଥିଲେ ପ୍ରଭୁପାଦ। ସେ ତାଙ୍କର ମାତ୍ର 12 ବର୍ଷ ସମୟ ମଧ୍ୟରେ ପ୍ରଭୁପାଦ 80ରୁ ଅଧିକ ଗ୍ରନ୍ଥ ଲେଖିଛନ୍ତି, ଯାହାକି ସାଧାରଣ ବ୍ୟକ୍ତି ପକ୍ଷରେ ସମ୍ଭବ ନୁହେଁ। ଏତେ ବୃଦ୍ଧାବସ୍ଥାରେ ମାତ୍ର 12 ବର୍ଷ ସମୟ ମଧ୍ୟରେ ସେ ସମଗ୍ର ପୃଥିବୀ ଭ୍ରମଣ କଲେ କୃଷ୍ଣ ଚେତନାର ପ୍ରଚାର କରିବା ପାଇଁ, ବିଭିନ୍ନ ସ୍ଥାନରେ ବିଭିନ୍ନ କାର୍ଯ୍ୟକ୍ରମରେ ପ୍ରବଚନ ପ୍ରଦାନ କଲେ, ବିଭିନ୍ନ ଭକ୍ତମାନଙ୍କର ବ୍ୟକ୍ତିଗତ ସେମାନଙ୍କର ସମସ୍ୟା ପ୍ରଶ୍ନ ତାର ସମାଧାନ କଲେ, ଅନେକ ଚିଠିର ଉତ୍ତର ମଧ୍ୟ ପ୍ରଦାନ କରୁଥିଲେ, ତା ସହିତ ସେ ଗ୍ରନ୍ଥ ରଚନା ମଧ୍ୟ କରୁଥିଲେ। ତାଙ୍କର ଜୀବନକାଳ ମଧ୍ୟରେ ସେ 108ଟି ମନ୍ଦିର ନିର୍ମାଣ କରିଥିଲେ, 80ରୁ ଅଧିକ ଗ୍ରନ୍ଥ ପ୍ରକାଶିତ କରିଥିଲେ। ତେଣୁ ଏଇ ଅଳ୍ପ ସମୟ ମଧ୍ୟରେ ଏତେ ଗ୍ରନ୍ଥ ଲେଖିବା ଏ କୌଣସି ସାଧାରଣ ବ୍ୟକ୍ତି ପକ୍ଷରେ ସମ୍ଭବପର ନୁହେଁ, ଏବଂ ସମଗ୍ର ବିଶ୍ୱର ବିଭିନ୍ନ ଦେଶରେ ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକମାନେ ଏଇ କୃଷ୍ଣ ଚେତନାକୁ ଗ୍ରହଣ କଲେ, ଗୀତା ଭାଗବତ ପାଠ କଲେ, କୃଷ୍ଣଙ୍କର ଭକ୍ତ ହେଲେ, ଏବଂ ତାଙ୍କର ଜୀବନରେ ଅଭୂତପୂର୍ବ ପରିବର୍ତ୍ତନ ସବୁ ଆସେ, ଏବଂ ସେମାନେ ଜୀବନର ପ୍ରକୃତ ଆନନ୍ଦର ଆସ୍ୱାଦନ କରିବା ପାଇଁ ସମର୍ଥ ହେଲେ। ତେଣୁ ପ୍ରଭୁପାଦ ମହାରାଜ ଯଦିଓ ବୃନ୍ଦାବନରେ ରହି ସେ ଭଗବାନଙ୍କର ଭଜନ କରି ଆନନ୍ଦରେ ରହିପାରିଥାନ୍ତି, କିନ୍ତୁ ବୃଦ୍ଧାବସ୍ଥାରେ 70 ବର୍ଷ ବୟସରେ ଜଗତର କଲ୍ୟାଣ ପାଇଁ ଜଗତବାସୀମାନଙ୍କୁ ଆନନ୍ଦର ମାର୍ଗ ପ୍ରଦର୍ଶନ କରିବା ପାଇଁ ସେ ବୃନ୍ଦାବନ ତ୍ୟାଗ କରି ଏତେ କଷ୍ଟ ସ୍ୱୀକାର କଲେ ତାଙ୍କର ବୃଦ୍ଧାବସ୍ଥା ବୟସରେ। 70 ବର୍ଷରେ ସେ ତାଙ୍କର ପ୍ରଚାର ଆରମ୍ଭ କରିଥିଲେ ଏବଂ 82 ବର୍ଷ ପର୍ଯ୍ୟନ୍ତ ସେ ଜୀବିତ ଥିଲେ। 82 ବର୍ଷ ମଧ୍ୟରେ ସମଗ୍ର ପୃଥିବୀର ବିଭିନ୍ନ ଦେଶରେ କୃଷ୍ଣ ଚେତନାର କେନ୍ଦ୍ର ମନ୍ଦିରମାନ ଖୋଲିଥିଲା ଏବଂ ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକମାନେ କୃଷ୍ଣ ଚେତନାକୁ ଗ୍ରହଣ କଲେ, ଏବଂ ଶେଷରେ ପ୍ରଭୁପାଦ ବୃନ୍ଦାବନ ଫେରି ଆସିଥିଲେ ଏବଂ ବୃନ୍ଦାବନରେ କିପରି ତାଙ୍କର ଶେଷ ଜୀବନ ବ୍ୟତୀତ ହୋଇଥିଲା ସେ ସମ୍ବନ୍ଧରେ ଆଜି ଆମର ଯେଉଁ ପୁସ୍ତକ ପ୍ରକାଶିତ ହୋଇଛି ପ୍ରଭୁପାଦଙ୍କର ଅନ୍ତଲୀଳା, ସେ ପୁସ୍ତକରୁ ଆପଣମାନେ ଜାଣିପାରିବେ। ଯଦି ସେ ପୁସ୍ତକ ଆପଣମାନେ ନିଅନ୍ତି ସେଥିରୁ ପଢ଼ିକରି ଜାଣିପାରିବେ ଯେ ପ୍ରଭୁପାଦ କିପରି ଭାବରେ ତାଙ୍କର ଶେଷ ନିଶ୍ୱାସ ବୃନ୍ଦାବନ ଧାମରେ ତ୍ୟାଗ କରିଥିଲେ। ତେଣୁ ଆଜିର ଏଇ ଦିବସରେ ଆମେ ସମସ୍ତେ ଶ୍ରୀ ପ୍ରଭୁପାଦଙ୍କ ପ୍ରତି ଆମର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା, କାରଣ ପ୍ରକୃତ ପକ୍ଷେ
ପ୍ରଭୁପାଦ ଯେଉଁ କାର୍ଯ୍ୟ କରିଛନ୍ତି ସେ କାର୍ଯ୍ୟ ଆଉ କେହି କରିନାହାନ୍ତି ବା ଭବିଷ୍ୟତରେ ମଧ୍ୟ କେହି କରିପାରିବେ। ସମଗ୍ର ପୃଥିବୀବାସୀଙ୍କୁ କୃଷ୍ଣ ଚେତନା ମାର୍ଗ ପ୍ରଦର୍ଶନ କରି ଆନନ୍ଦର ମାର୍ଗ ପ୍ରଦର୍ଶନ କରି ଦୁଃଖରୁ ମୁକ୍ତି କରିବାର ମାର୍ଗ ପ୍ରଦର୍ଶନ କରି ଶ୍ରୀ ପ୍ରଭୁପାଦ ମହାରାଜ ସମଗ୍ର ବିଶ୍ୱ ପାଇଁ ଏକ ମହାନ ଅବଦାନ ପ୍ରଦାନ କରିଛନ୍ତି। ତେଣୁ ସେଥିପାଇଁ ଶ୍ରୀ ପ୍ରଭୁପାଦଙ୍କ ଚରଣରେ ଆମେ ସମସ୍ତେ ସବୁଦିନ ପାଇଁ ଋଣୀ ହୋଇ ରହିଛୁ। ଯେଉଁମାନେ ପ୍ରକୃତ ପ୍ରଭୁପାଦଙ୍କୁ ଜାଣିନାହାନ୍ତି ସେମାନେ ଅନ୍ତରାଷ୍ଟ୍ରୀୟ ଶ୍ରୀକୃଷ୍ଣ ଭାବନାମୃତ ସଂଘ ବା ଇସ୍କନ କ'ଣ ସେମାନେ ଜାଣିପାରିବେ। ଯଦି ଇସ୍କନକୁ ଜାଣିବା ପାଇଁ କି ଚାହାନ୍ତି ତାହେଲେ ପ୍ରଭୁପାଦଙ୍କୁ ଜାଣିବା ଆବଶ୍ୟକ ଯେ ପ୍ରଭୁପାଦ କେତେ କଷ୍ଟ କରି ଏ ସଂସ୍ଥା ଗଠନ କରିଛନ୍ତି। ତାଙ୍କର ଯେଉଁ ମହାନ ଉଦ୍ଦେଶ୍ୟ ଯେ ସମଗ୍ର ପୃଥିବୀରେ ଏ ଗୀତା ଭାଗବତର ବାଣୀ ପ୍ରଚାର, ଲୋକମାନେ ଭଗବାନ କୃଷ୍ଣଙ୍କର ଭକ୍ତ ହେଇ ତାଙ୍କର ଜୀବନକୁ ସୁଖମୟ କରିବେ, ଇଏ ହେଉଛି ପ୍ରଭୁପାଦଙ୍କର ବହୁତ ବଡ଼ ଅବଦାନ ଏବଂ ସମାଜ ସେବା। ଆମେ ସମାଜର ସେବା କରୁଛେ, ଯଦି ରୋଗୀ ତାକୁ ଆମେ ଔଷଧ ପ୍ରଦାନ କରୁଛେ, ଜଣେ ଖାଦ୍ୟ ପାଉନି ଆମେ ତାକୁ ଖାଦ୍ୟ ପ୍ରଦାନ କରୁଛେ, ଇଏ ସମାଜ ସେବା ହେଇପାରେ। କିନ୍ତୁ ଏ ସମାଜ ସେବା ଦ୍ୱାରା ଆମେ ବ୍ୟକ୍ତିର ଜୀବନରେ ପରିବର୍ତ୍ତନ ଆଣିପାରିବା, ଇଏ ବହୁତ ଭଲ କାର୍ଯ୍ୟ, କିଛି ଅସୁବିଧା ନା। କିନ୍ତୁ ବ୍ୟକ୍ତିର ଜୀବନରେ ଆମେ ପରିବର୍ତ୍ତନ ଆଣିପାରିବାନି। ଆମେ ତାକୁ ଦିନେ ଖାଇବାକୁ ଦେବା, ତା ପରଦିନ ସେ ବ୍ୟକ୍ତି ଉପାସ ରହିବ। ଆମେ ଥରେ ତାଙ୍କୁ ଔଷଧ ବିତରଣ କରିବା, ତାପରେ ସେ ବ୍ୟକ୍ତି ଔଷଧ ପ୍ରାପ୍ତ ହେବନି। ତେଣୁ ଯଦି ଆମେ ଏପରି କାର୍ଯ୍ୟ କରିପାରିବା ଯେ ସେ ବ୍ୟକ୍ତି କେବେ ରୋଗଗ୍ରସ୍ତ ହେବନି, ସେ ବ୍ୟକ୍ତି କେବେ ବୃଦ୍ଧ ହେବନି, ସେ ବ୍ୟକ୍ତି କେବେ ମୃତ୍ୟୁକୁ ପ୍ରାପ୍ତ ହେବନି, ସେ ବ୍ୟକ୍ତି କେବେ ଭୋକିଲା ରହିବନି, ତାହେଲେ ସେ ହେଉଛି ସବୁଠାରୁ ବଡ଼ ସମାଜ ସେବା। ତେଣୁ ପ୍ରଭୁପାଦ ଏଇ ଯେଉଁ ମାର୍ଗ ପ୍ରଦର୍ଶନ କରୁଛନ୍ତି ଇଏ ହେଉଛି ଅମର୍ତ୍ୟର ମାର୍ଗ, ଇଏ ହେଉଛି ଚିର ଆନନ୍ଦର ମାର୍ଗ। ତେଣୁ ଆମେ ଯଦି ଭଗବାନ କୃଷ୍ଣଙ୍କର ଭକ୍ତ ହେଇପାରିଲେ, ଗୀତା ଭାଗବତର ଉପଦେଶକୁ ନିଜ ଜୀବନରେ ପାଳନ କରିପାରିଲେ, ତାହେଲେ ଆମେ ସବୁଦିନ ପାଇଁ ଜନ୍ମ ମୃତ୍ୟୁ ଜରା ବ୍ୟାଧି ରୂପକ ଦୁଃଖରୁ ମୁକ୍ତ ହେଇ ଆମେ ଭଗବାନ କୃଷ୍ଣଙ୍କର ଧାମକୁ ପ୍ରାପ୍ତ ହୋଇପାରିବା, ଆମର ସଂସାରରେ ପୁନର୍ଜନ୍ମ ହେବ। ଇଏ ହେଉଛି ପ୍ରକୃତ ଆମ ଜୀବନର ଉଦ୍ଦେଶ୍ୟ ଲକ୍ଷ୍ୟ। ଅର୍ଥ ଉପାର୍ଜନ ଆମ ଜୀବନର ଲକ୍ଷ୍ୟ ନୁହେଁ, ତାହା ଆମ ଜୀବନର ଆବଶ୍ୟକତା ହୋଇପାରେ। କିନ୍ତୁ ଆମ ଜୀବନର ଯେ ଉଦ୍ଦେଶ୍ୟ ସେ ହେଉଛି ଆମେ କିପରି ଏଇ ଦୁର୍ଲଭ ମନୁଷ୍ୟ ଜନ୍ମକୁ ସାର୍ଥକ କରିବା, ଭଗବାନ କୃଷ୍ଣଙ୍କ ଚରଣରେ ନିଜକୁ ସମର୍ପଣ କରିବା। ସେଥିପାଇଁ ଭଗବତ ଗୀତାର ଶେଷ ଉପଦେଶ ଭଗବାନ କୃଷ୍ଣ ପ୍ରଦାନ କରି କହୁଛନ୍ତି, ସର୍ବଧର୍ମାନ୍ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱଂ ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ମାଆଶୁଚ। ଏ ସମସ୍ତ ଜଗତକୁ ଭଗବାନ କୃଷ୍ଣ ଉପଦେଶ ଦେଉଛନ୍ତି, ସମସ୍ତ ପ୍ରକାର ଧର୍ମକୁ ପରିତ୍ୟାଗ କରି ତୁମେ କେବଳ ମୋର ଶରଣାପନ୍ନ ହୁଅ, ଏଇ ହେଉଛି ଶ୍ରେଷ୍ଠ ଧର୍ମ। ସବୈ ପୁଂସା ପର୍ବ ଧର୍ମ ଯତ ଭକ୍ତି ଅଧୋକ୍ଷେ, ଯେ ଭଗବାନଙ୍କର ଭକ୍ତି ଇଏ ହେଉଛି ପରମ ଧର୍ମ, ଶ୍ରେଷ୍ଠ ଧର୍ମ। ତେଣୁ ଭଗବାନ କୃଷ୍ଣ ସେଇ ଉପଦେଶ ଦେଉଛନ୍ତି ଗୀତାରେ, କହୁଛନ୍ତି ତୁମେ ମୋର ଶରଣାପନ୍ନ ହୁଅ, ସମସ୍ତ ପ୍ରକାର ଧର୍ମ ପରିତ୍ୟାଗ କର, ଏ ଶ୍ରେଷ୍ଠ ଧର୍ମକୁ ଗ୍ରହଣ କର। ଏବଂ ଭଗବାନ କୃଷ୍ଣଙ୍କର ଶରଣାପନ୍ନ ହେଲେ କ'ଣ ହେବ, ଭଗବାନ କୃଷ୍ଣ କହୁଛନ୍ତି ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି, ମୁଁ ତୁମର ସମସ୍ତ ପାପକୁ ନଷ୍ଟ କରିଦେବି। କାରଣ ତୁମେ ଯେଉଁ ଦୁଃଖ ଭୋଗ କରୁଛ ତା'ର କାରଣ ହେଉଛି ତୁମର ପାପକର୍ମ, ପାପକର୍ମ ହେତୁ ବ୍ୟକ୍ତି ଦୁଃଖ ଭୋଗ କରିଛି। ତେଣୁ ଭଗବାନ କୃଷ୍ଣ କହୁଛନ୍ତି ମୁଁ ତୁମର ପାପକର୍ମକୁ ନଷ୍ଟ କରିଦେବି, ତାହେଲେ ତୁମେ ଆଉ ଦୁଃଖ ଭୋଗ କରିବ, ତୁମେ ନିତ୍ୟ ଆନନ୍ଦର ସନ୍ଧାନକୁ ପ୍ରାପ୍ତ। ତେଣୁ ଏଇ ଭଗବାନ କୃଷ୍ଣଙ୍କର ଉପଦେଶକୁ ଯେ ସମଗ୍ର ଜଗତବାସୀଙ୍କ ନିକଟରେ ପହଞ୍ଚାଇ ପାରିଛନ୍ତି,
ଶ୍ରୀଶ୍ରୀଲ ପ୍ରଭୁପାଦଙ୍କ ଚରଣରେ ବର୍ତ୍ତମାନ ଆମେ ଆମର ଶ୍ରଦ୍ଧା ପୁଷ୍ପାଞ୍ଜଳି ଅର୍ପଣ କରିବା ଏବଂ ତାଙ୍କର ଆରତୀ କରି ତାଙ୍କୁ ଆମେ ସମ୍ମାନ ପ୍ରଦର୍ଶନ କରିବା ଏବଂ ଯଦି ଆମେ ପ୍ରଭୁପାଦଙ୍କର ଉପଦେଶକୁ ପାଳନ କରିପାରିବା ଜୀବନରେ ତାଙ୍କର ଗ୍ରନ୍ଥ ଅଧ୍ୟୟନ କରିପାରିବା ଗୀତା ଭାଗବତ ଅଧ୍ୟୟନ କରିପାରିବା ଏବଂ ପ୍ରଭୁପାଦଙ୍କର ଉପଦେଶକୁ ପାଳନ କରି ଆମର ମନୁଷ୍ୟ ଜନ୍ମକୁ ସାର୍ଥକ କରିପାରିବା ତାହେଲେ ଆମର ପ୍ରକୃତ ପକ୍ଷେ ଏଇ ମନୁଷ୍ୟ ଜନ୍ମ ସାର୍ଥକ ହୋଇପାରିବ। ହରେ କୃଷ୍ଣ।